বরেণ্য পুরোধা, সম্মাননীয় ঋষিকদেবতা মণ্ডলী, সম্মাননীয় সাধু সজ্জন মণ্ডলী, সম্মাননীয় কর্মী ভাই মানে, প্রাণর গুরুভ্রাতা মণ্ডলী, কল্যাণময়ী মাতৃমণ্ডলী, আপনার সমস্ত মূল অন্তর এই কোকাট এবং সাউন্ড কমা, আমি মানে এই জায়গায় সমবেত হয়েছি যে পরম পুরুষ পরম দয়াল শ্রী শ্রী ঠাকুর অনুকূল চন্দ্রঙ্কর 126তম ধরাবতরণ শুভ জন্ম মহামহোৎসব পালন করুছে। তা সাঙ্গরে আমার এই কেন্দ্রর উদ্বোধনী মহোৎসব মধ্য পালন করুছে। পরম দয়ালঙ্কর রাত্রিবতরণে প্রার্থনা জনায় এই কেন্দ্র আউ বহুল ভাবরে রূপ নেই, মন্দির রূপ নেই, অনন্ত কাল ধরে এটি ঠিয়া হয়ে থাকু এবং তাকে অনেক যে মানে আপন মানে আসছেন, আহরি যে মানে অনন্ত ধাড়ি লাগিছে আসবা পাই, সেমানে সমস্ত সুখ শান্তি প্রীতি আনন্দ ভিতরে কালাতিপাত করন্তু। তাঙ্ক প্রসঙ্গে কইবার সাধ্য মোর নাহি সত, তথাপি কিছু কথা আপন মানে পাখে তুলে ধরিবার চেষ্টা করিবি। ভাইটি কীর্তন করুথিলে সেথিরে শেষরে সে কৌথিলে তারপরে কেই নাই, আজি পর্যন্ত বিশ্ব সাক্ষী দেই পারিব নাই, পরম দয়াল পরম পুরুষঙ্ক পরি তাঙ্ক পূর্বরু কেই ধরাবতরণ করিছন্তি এবং যা যা ঘটিছে তার সূচনা দেই। আমি জানিতে বহু কথা ঘটিছে, আজি নরসিংহপুর এই নরসিংহ তাঙ্কর এক স্বরূপ ছিলা সেদিন সত্য যুগরে, যে রূপ ধরিবাকু সে বাধ্য হয়েছিল তার কাহিনী আপন মানক পাখে বিশেষ ভাবে জনা আছে। মু সে প্রসঙ্গে টিকে নাকু সূচনা মাত্র দৌছি, তাঙ্কর নামকু নেইকরি যদি পুর হয়ে থাকে নরসিংহপুর, পরম পুরুষঙ্কর নরসিংহ রূপ ধারণ ছিলা এক বিশেষ রূপ, যাহা প্রসঙ্গে চিন্তা কলে মনে কন কন হুয়ে। হিরণ্যকশিপু নামক এক দৈত্য দুর্দান্ত ব্যক্তিত্ব, কাহারিকু ছাড়ু নথিলা, তার নিজ পুয়কু ছাড়ি নাই, যে হরিকু ডাকিলা তা বিরুদ্ধে সে গলে। এবং পরম পুরুষ কৃষ্ণচন্দ্র শ্রীমদ ভগবত গীতার নবম অধ্যায়ে কইছেন, দিব্যেন্ন দেবতা ভক্তা দদন্তে শ্রদ্ধা নিত্যা তেটি মামে লোকই অদন্ত অবিধি পূর্বকম। মু আপন মানুষ নিবেদন করুনাহি আপন মূর্তি পূজা করন্তু নাহি, কিন্তু পরম পুরুষ কৃষ্ণচন্দ্র সেদিন নবম অধ্যায়ে কইদেলে যে যিয়ে বি যাহাকু ডাকু যো ফল পাওনা কাহিঁকি সেই ফলদাতা মু মোর ছড়া আউ কেই ফল দেইপারিবেনি। ঠাকুর মধ্যে সেদিন অবলীলা ক্রমে তাঙ্কর লীলা জীবন ভিতরে শুনিবাকু মিলিছি, স্বাভাবিক ভাবে বসিথান্তি অনেক বক্তা আসন্তি, জন ভক্ত পচারছি ঠাকুর ঠাকুর আপনার কী লোক মানে আসবে, আপন মানে সে কথা জাঁকি আসছেন কি না জানি না, তবে ঠাকুর পাখু কী মানুষ আসব। ঠাকুর গোটিয়ে ধারে কৌন দেখ তুমি যে কেই হয়ে থাও না কী দিনে না দিনে অকায়দারে পড়ব, আউ সে অকায়দা হাত রক্ষা পাওয়া তোমাকে মো পাখ আসার পড়ব। দ্বিতীয় কথা হল তুমি যেতে জ্ঞানী হইতা, যেতে মহাপণ্ডিত হইতা, তুমি পরাজ্ঞান বা শেষ শীর্ষ জ্ঞান যা কলে যা সত্য সে পর্যন্ত তুমি পৌঁছি পারিব না, কারণ তুমি যাও মু আসছি। আমি যাও যা আরম্ভ কলু কোটি মো বাপা তাঙ্ক বাপা তাঙ্ক বাপা তাঙ্ক বাপা এমনি হয়েকি মাতৃগর্ভরে আসিকি পশিছি এবং যাই যা আরম্ভ করছি ফের মো ছুয়া বাটে কোপটে আমি যাও, সে কিন্তু আসন্তি কেমিতি আসন্তি তার রহস্য মধ্যে আমি অনেকটা জাঁনা। সেই পরম পুরুষ নরসিংহ সেদিন আসিলে হিরণ্যকশিপু কঠোর তপস্যা করে ব্রহ্মাঙ্কু সন্তুষ্ট করিদেল এবং কন্ডিশন রখিলা সকাল সন্ধ্যা যাকে সূর্যোদয়ু সূর্যাস্ত পর্যন্ত পানি ভিতরে ঠিয়া হয়েকি যেতে বর মাগিব সবু যাঙ্ক যদি ব্রহ্মা মঞ্জুর করবে তাহলে সে বর মাগিব।
ଏବଂ ବ୍ରହ୍ମା ତା ବି ମଞ୍ଜୁର କରିଦେଲେ। କହିଲେ ମାଗେ ତୁ କେତେ ମାଗୁ, ମାଗିଲା ଦିନରେ ମରିବିନି, ରାତିରେ ମରିବିନି, ସକାଳେ ମରିବିନି, ସନ୍ଧ୍ୟାରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ମାଟିରେ ମରିବିନି, ଆକାଶରେ ମରିବିନି, ନର ଦ୍ୱାରା ମରିବିନି, କିନ୍ନର ଦ୍ୱାରା ମରିବିନି, ଦେବତା ଦ୍ୱାରା ମରିବିନି, ରାକ୍ଷସ ଦ୍ୱାରା ମରିବିନି, କେବଳ ଗୋଟିଏ ବର ପାଇନଥିଲା ଅମର ହେଇଯିବ ଏ ବର। ବ୍ରହ୍ମା କହିଲେ ତତେ ମୁଁ ଦେଇପାରିବିନି, କିନ୍ତୁ ଦେଇଦେଲେ। ଉତ୍ପାତ ଆରମ୍ଭ ହେଇଗଲା। ନରସିଂହ ଅବତାର ଆସିବା ପୂର୍ବରୁ ହିରଣ୍ୟକଶିପୁର ବ୍ରହ୍ମା ଅକାୟଦାରେ ପଡ଼ିକରି ଯାଇକି ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଠାକୁର କହୁଛନ୍ତି ତୁମେ ଦିନେ ନା ଦିନେ ଅକାୟଦାରେ ପଡ଼ିବ, ଯିଏ ହୁଅ ଯାହା ବି ହୁଅ। ବ୍ରହ୍ମା ଅକାୟଦାରେ ପଡ଼ିକି ଯାଇକି ହାତ ଯୋଡ଼ି ପ୍ରାର୍ଥନା କଲେ, ଯେତେବେଳେ ବିଷ୍ଣୁ ପଚାରିଛନ୍ତି ପିତାମହ କାହିଁକି ଆପଣ ଆସିଲେ, ନା ମୁଁ ଆସିଲେ ଏଇଭଳି ତାକୁ ବର ଦେଇଦେଇଛି ଆଉ କିଛି ଉପାୟ ନାହିଁ, ସେ ତ ବଡ଼ ଦୂରାଚାରୀ ହେଇଗଲା, ତାକୁ ରକ୍ଷା କରିବାର ବାଟ ମୋ ପାଖରେ ଆଉ ନାହିଁ। ବିଷ୍ଣୁ କହିଲେ ମୁଁ କ'ଣ କରିପାରେ ନା, ଆପଣ ଚାହିଁଲେ ସବୁ ହେଇଯିବ। ବିଷ୍ଣୁ ଚାହିଁଲେ ମାଇଲେ ତାକୁ ନା ହେଇଥିଲା ଦିନ, ନା ହେଇଥିଲା ରାତି। ଆପଣ ଯେଉଁମାନେ ନୃସିଂହ ପୁରାଣ ପଢ଼ିଛନ୍ତି ସେଥିରେ ଦେଖିଲେ ଠିକ ଗୋଧୂଳି ଲଗ୍ନରେ ଦିନ ସରୁଛି ରାତି ଆସୁଛି, ତାକୁ କ'ଣ କହିବେ, ଦିନ କହିବେ ନା ରାତି କହିବେ, ସେଇଠି ତା କଣ୍ଡିସନ ଫେଲ୍ କରିଛି। ତାକୁ ମାରିଲେ ନା ଘରେ ମାରିଥିଲେ ନା ବାହାରେ ମାରିଥିଲେ, ଏରୁଣ୍ଡି ବନ୍ଧ ଉପରେ ପକେଇକି ମାରିଲେ, ସେଟା ନା ଘର ନା ବାହାର। ତାକୁ ମାରିଲେ ନା ହେଇଥିଲା ପୃଥିବୀ, ନା ହେଇଥିଲା ଆକାଶ, ନିଜ ଜଙ୍ଘ ଉପରେ ପକେଇ ମାରିଲେ। ତାକୁ ମାରିଲେ ସେ ଜନ୍ମ ହେଇନାହାନ୍ତି, ଶୁଣାଯାଏ ସ୍ତମ୍ଭରୁ ବାହାରିଛନ୍ତି, ତାମାନେ ସେଇଠି ବିଭକ୍ତନ ଯୋଉଟା ବେଦ କହୁଛନ୍ତି ବିଭକ୍ତ ପ୍ରକ୍ରିୟା, ତା କେମିତି ଗୋଟେ ଜମ୍ପ ମାରିଛି ଦେଖନ୍ତୁ। ତା ପୂର୍ବରୁ ମାଛ ହେଇକିରି ଆସିଛନ୍ତି, ମାଛର ରୂପାନ୍ତର ହେଇ କଇଁଚ ହେଇଛି, କଇଁଚର ରୂପାନ୍ତର ହେଇକିରି ବରାହ ହେଇଛି, କିନ୍ତୁ ବରାହର ରୂପାନ୍ତରରୁ ନରସିଂହ ହେଇନାହାନ୍ତି, ସେ ଗୋଟେ ଖୁଣ୍ଟରୁ ସ୍ତମ୍ଭରୁ ବାହାରିଛନ୍ତି। ଏଇଠି ବିବର୍ତ୍ତନ ଗୋଟେ ଜମ୍ପ ଦଉଛି ତାଙ୍କ ଦୟା। ଆଉ ମାଇଲେ ନା ହେଇଥିଲେ ମଣିଷ, ନା ହେଇଥିଲେ ପଶୁ, ଅଧେ ମଣିଷ ଅଧେ ପଶୁ ନରସିଂହ। ସବୁ କଣ୍ଡିସନ ତାର ବ୍ୟର୍ଥ କରିଦେଇ ତାକୁ ହତ୍ୟା କଲେ ଶେଷ ପର୍ଯ୍ୟନ୍ତ। ଏବଂ ଏଇ ନରସିଂହପୁର ଗାଁ ଏ ପ୍ରସଙ୍ଗରେ ମୁଁ ଯେତେବେଳେ ବି ଭାବେ ମୋର ମନେ ପଡ଼େ, ପ୍ରଭୁ ସେଇ ନରସିଂହ ଆସିଥିଲେ କିନ୍ତୁ ହରିନାମ ଧରିକିରି। ସେତେବେଳେ ମଣିଷ ବହୁତ କଥା ପାଇଲା, କିନ୍ତୁ ଶ୍ରୀ ଠାକୁର ଆସିବା ବେଳେ ଯେଉଁ କଥା ଘଟିଛି ତା ଦେଖାଯାଇନି। ମୁଁ ସେଦିନ କହୁଥିଲି ଆଜି 126ତମ ଶ୍ରୀ ଠାକୁରଙ୍କର ଧରାବତରଣ ଦିବସ, କୌଣସି ପୁରୁଷୋତ୍ତମ ଦିଥର ଆସିନାହାନ୍ତି, ଗୋଟିଏ ଦେହରେ କେବଳ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦୁଇଥର ଆସିଛନ୍ତି, ଥରେ ପ୍ରକଟ ହେଇଛନ୍ତି, ଥରେ ଆବିର୍ଭୂତ ହେଇଛନ୍ତି। ଆପଣ ଚିନ୍ତା କରିକି ଦେଖନ୍ତୁ, 8 ବର୍ଷର ଝିଅଟି ଏ ସଂଖ୍ୟାରେ ହୁଏତ ସେମାନଙ୍କର ସଂଖ୍ୟା, ମା ମାନଙ୍କର ସଂଖ୍ୟା ହବ 300 କୋଟି, 600 କୋଟି ଯଦି ବିଶ୍ୱର ଲୋକ ସଂଖ୍ୟା ହୁଏ 300 କୋଟି। ମା ମାନଙ୍କ ଭିତରୁ ଗୋଟିଏ ମା ବି ସାକ୍ଷୀ ଦେଇପାରିବ ନାହିଁ, ମାତ୍ର 8 ବର୍ଷ ବୟସରେ ଅନେଇଛି, ଜଳ ଜଳ କିରି ଚାହିଁଛି, ମନେ ମନେ ଧ୍ୟାନ କରୁଛି, ପୁଣି ଆଖି ଖୋଲି ଦେଖୁଛି, ଅନେଇଛି ଧ୍ୟାନ କରୁଛି। ଏବଂ ତାଙ୍କର ବାପା ରାମେନ୍ଦ୍ର ନାରାୟଣ ଠାକୁରଙ୍କୁ ତାଙ୍କର ଗୃହ ଦେବତା ରାଧା ମଦନ ମୋହନଙ୍କୁ ପ୍ରତିଦିନ ସେବା ଶୁଶ୍ରୂଷା କରିସାରିକିରି ଶୁଆଇ ଦେଇକିରି ପଳାନ୍ତି, ଏବଂ ତାଙ୍କୁ ଝିଅକୁ କହନ୍ତି ତୁ ଏଇଠି ବସି ଠାକୁରଙ୍କୁ ମାଗେ, ଯଦି ତତେ ସେ ଦେବେ ଦେବେ ନାମ, ନହେଲେ ଆଉ ନାମ ପାଇବାର କିଛି ବାଟ ନାହିଁ। ଅଶ୍ରୁ ବିସର୍ଜନ ପୂର୍ବକ ସେ ନାମ ମାଗେ। ଦିନେ ଭାବିଲେ କୁମାରୀ ଶୈଶବ କାଳ 8 ବର୍ଷ ବୟସ, 1870 ତାଙ୍କର ଜନ୍ମ, ଏବଂ ମୁଁ ଯେଉଁ ଘଟଣା କହୁଛି ତା 1878 ସେତିକିବେଳେ ଦେଖିଲେ ତାଙ୍କ ସାନ ଭାଇ ତାଙ୍କ ସାଙ୍ଗେ ଯାଇଥିଲା, ତା ଡାକ ନା ଲୁହା, ସେ ଶୋଇପଡ଼ିଲାଣି, ବର୍ଷଣ ମୁଖର ରଜନୀ, ଡର ନାହିଁ ଭୟ ନାହିଁ। ସେ ଭାବୁଛନ୍ତି ଯେ ରାଧା ମଦନ ମୋହନଙ୍କୁ ବାପା ଶୁଆଇ ପକାଉଛନ୍ତି ବୋଲିକିରି, ସେ ଶୋଇପଡ଼ୁଛନ୍ତି, ମୋତେ ବର ଦେଉନାହାନ୍ତି, ତାଙ୍କୁ ଉଠେଇକି ଠିଆ କରିଦେଇଛନ୍ତି। କହିଲେ ଆଜି ତୁମେ ଠିଆ ହେଇକି ରହିବ, ଚେଇଁକି ରହିବ, ଆଉ ଶୋଇପାରିବ, ମୋତେ ବର ନ ଦେଲେ ମୁଁ ଛାଡ଼ିବି ନା। ଏବଂ ଅଶ୍ରୁ ବିସର୍ଜନ ପୂର୍ବକ ମାଗୁଛନ୍ତି ମୋତେ ନାମ ଦିଅ। ଆଜି ବନ୍ଦ କରୁଛନ୍ତି, ଖୋଲୁଛନ୍ତି, ବନ୍ଦ କରୁଛନ୍ତି, ଖୋଲୁଛନ୍ତି, ଏଇ ଭିତରେ ଦେଖିଲେ ସେ ଘରଟା ଜ୍ୟୋତିରେ ପୁରା ପୂର୍ଣ୍ଣ ହୋଇଯାଏ। ଗୋଟେ ପ୍ରଦୀପଟି ମାତ୍ର ରହୁଥିଲା, କିନ୍ତୁ ସମୁଦାୟ ଜ୍ୟୋତିରେ ପୂର୍ଣ୍ଣ ହେଇଯାଇଛି ସେ ଘରଟି। ଏବଂ ଜଣେ ଶ୍ମଶୃଧାରୀ ଗାଡ଼ି ଥିବା ଜଣେ ଅତି ସୁନ୍ଦର ପୁରୁଷ ସେଠି ଠିଆ ହେଇଛନ୍ତି, ତାଙ୍କ ପାଦ ତଳେ ଲେଖା ହେଇଛି ପରମ ଦୟାଳୁ ପରମ ପୁରୁଷଙ୍କର ଯେଉଁ ନାମ, ଏ ଥିଲା ତାଙ୍କର ପ୍ରକଟ। ତାର ବହୁ ଦିନ ପରେ 10 ବର୍ଷ ଧରିକିରି
ଅଖଣ୍ଡ ତପସ୍ୟା କରୁଛନ୍ତି ମାତା ମନମୋହିନୀ ଦେବୀ, ତାଙ୍କର ଜୀବନକୁ ଯଦି ଚର୍ଚ୍ଚା କରାଯାଏ ଏ ଦଶ ବର୍ଷରେ କଣ କରୁଥିଲେ, ତାଙ୍କୁ ଜନ୍ମ ହେଲେ ଯାଇକି ଅଠରଶହଟା ଆସି ବିସ୍ତାର କରିବେ, ଆମର ଚିନ୍ତା ଚେତନା ଭିତରେ ରହିପାରିବ ନାହିଁ। ମାତା ମନମୋହିନୀ ଦେବୀ ଛୋଟିଆ ଛୁଆ ଠାରୁ ନେଇକିରି ତାଙ୍କୁ ଦଶ ବର୍ଷ ପରେ ଅଠର ବର୍ଷ ହବା ଯାଏ କି କଠୋର ତପସ୍ୟା ସେ କରିଛନ୍ତି, କ'ଣ କ'ଣ କରିଛନ୍ତି ତା ନ କହିଲେ ତଥାପି ତାଙ୍କର ବିଶ୍ୱାସ ହେଇନାହିଁ। ଏଇ କ'ଣ ସେଇ ପରମ ପୁରୁଷ ଆସିଛନ୍ତି ଯାହା ଠାକୁରଙ୍କର ଶ୍ରୀମୁଖର କଥା, ଏଭଳି ଉକ୍ତି ମଧ୍ୟ ଅନ୍ୟ ପୁରୁଷୋତ୍ତମ ପାଖରେ ଦେଖିବାକୁ ମିଳିନାହିଁ। ଠାକୁର ଆପଣ କେମିତି ଆସିଲେ ଭକ୍ତ ନିବେଦନ କରି ସବୁ କଥା ତାଙ୍କ ମୁହଁରୁ ଛଡ଼େଇ ନେଇଛି କହିବା ଉପଯୁକ୍ତି ହବ ନାହିଁ। ଠାକୁର କହୁଛନ୍ତି ମୁଁ ସୃଷ୍ଟିର ଉତ୍ସରୁ ଏକ ଆଲୋକ ଧାରା ହେଇକି ବାହାରିଲି, ଆଉ ଆଗକୁ କ'ଣ କ'ଣ ହେଇଛି ତା ଆପଣମାନେ ମୋ ଠାରୁ ବେଶୀ ଜାଣନ୍ତି, କିନ୍ତୁ ଆସୁଛନ୍ତି ଯିଏ ସେ ସୃଷ୍ଟିର ଉତ୍ସରୁ ଆସୁଛନ୍ତି, ଅର୍ଥାତ୍ ଯାହାକୁ ନେଇକି ସମୁଦାୟ ବିଶ୍ୱ ବ୍ରହ୍ମାଣ୍ଡ ଖୋଜା ଚାଲିଛି, ତାକୁ ତ ବହୁତ ଖୋଜିଛନ୍ତି ବେଦରେ ବେଦାନ୍ତରେ, ବିଶେଷ କରି ଆଦିନାଥ କଥା କୁହାଯାଇଛି। ସେ ଆଦିନାଥର ପରସ ଏପର୍ଯ୍ୟନ୍ତ ମଣିଷ ପାଇପାରି ନାହିଁ, ଯୋଉଦିନ ମାତା ମନମୋହିନୀ ଦେବୀ ଯାଇକିରି ସକାଳୁ ତାଙ୍କ ବାପାଙ୍କୁ କହୁଛନ୍ତି ବାପା ମୋତେ ସ୍ୱପ୍ନରେ ତ ନୁହେଁ ନୁହେଁ ତ ଅନେଇ ଥିଲି ମୋତେ ନାମ ମିଳିଲା, ଏଇ ନାମ ମିଳିଛି, ଯେତେ ପଣ୍ଡିତ ଥିଲେ ସବୁ କହିଲେ ନାଇଁ ନାଇଁ ଏଇଟା ବିଷ୍ଣୁ ସହସ୍ର ନାମ ଭିତରେ ନାହିଁ, ତେଣୁ ଏ ନାମ ହେଇନଥିବ ତୁ ଭୁଲ ଶୁଣିଛୁ ବୋଧେ, ସେ ମାନିନାହାନ୍ତି। ସେ କହିଛନ୍ତି ମୁଁ ସ୍ପଷ୍ଟ ଦେଖିଛି ଏଇ ନାମ, ଏବଂ ତାଙ୍କ ବାପା ତାଙ୍କୁ କହିଛନ୍ତି ତୁ ସେଇ ନାମ ହିଁ ମନନ କରିଥା। କିଛି କଥା କରିବା ପାଇଁ ଆମେମାନେ ସାଧାରଣତଃ ଅନ୍ୟ ଉପରେ ନିର୍ଭର କରିଥାଉ, କିନ୍ତୁ ମାତ୍ର ଆଠ ବର୍ଷର ଛୁଆ ସିଏ ତାର ମାନସିକ ଶକ୍ତିକୁ ଅକ୍ଷୁର୍ଣ୍ଣ ହେବାକୁ କ୍ଷୁର୍ଣ୍ଣ ହେବାକୁ ଦେଇନାହିଁ, ଯିଏ ଯେତେ ବୁଝେଇଛନ୍ତି ବୁଝିନାହାନ୍ତି, ସେ ସେଇ ନାମ ହିଁ ତ ରଚି ଚାଲିଛନ୍ତି ଗାଇ ଚାଲିଛନ୍ତି। ତେଣୁ ଠାକୁର ଏବେ ସୃଷ୍ଟି ଉତ୍ସରୁ ଯେତେବେଳେ ଆସୁଛନ୍ତି ମନା କରିଦେଇଛନ୍ତି, ଏ ନା ତ ସେଠି ବେଦରେ ଖୋଜିଛନ୍ତି ବେଦାନ୍ତରେ ଖୋଜିଛନ୍ତି କୋଉଠି ପାଇନାହାନ୍ତି। ଆପଣମାନଙ୍କର ଆପଣମାନେ ସମସ୍ତେ ଜାଣନ୍ତି ଠାକୁରଙ୍କର ଗୋତ୍ର ପୁରୁଷ ଥିଲେ ମହର୍ଷି ସାଣ୍ଡିଲ୍ୟ, ଯାହାଙ୍କର ପିତାଙ୍କ ନାମ ଥିଲା ଋଷି ଅସିତ, ଯିଏକି ଋଗ୍ବେଦର ମନ୍ତ୍ରଦ୍ରଷ୍ଟା, ଋଗ୍ବେଦ ଯିଏକି ଜ୍ଞାନର ଗନ୍ତା ଘର, କୌଣସି ଜ୍ଞାନକୁ ସେଠି ତର୍ଜମା କରିବାରେ ସେ ଛାଡ଼ି ନାହାନ୍ତି। ତାଙ୍କରି ସେଇ ମନ୍ତ୍ରଦ୍ରଷ୍ଟାଙ୍କର ପୁତ୍ର ମହର୍ଷି ସାଣ୍ଡିଲ୍ୟଙ୍କର ଉତ୍ତରଦାୟକ ପରମ ପରମ ପୁରୁଷ ସେଠି ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କୁ ବେଦର ଗୁଢ଼ ରହସ୍ୟ ବୁଝିବାରେ ଅସୁବିଧା ନଥିଲା, ସେ ଆସିଛନ୍ତି ସେ ଧାରାରୁ, ତେଣୁ ଘୋଷଣା କଲେ ଏଇ ଯେ ନାମ ଦଉଛି ଏଇ ହିଁ ହେଉଛି ସୃଷ୍ଟି ଉତ୍ସର ଆଦି ଧାରା, ଏ ନାମର କୌଣସି ଅର୍ଥ ନାହିଁ, କିନ୍ତୁ ଏ ନାମର ଯେ କମ୍ପନ ପ୍ରକ୍ରିୟା ତାହା ହିଁ ହେଉଛି ସମଗ୍ର ସୃଷ୍ଟିର କର୍ତ୍ତା। ଠାକୁର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କ ସାଙ୍ଗରେ କଥୋପକଥନ ଆଲୋଚନା ବେଳେ ମଣିଷ ପଚାରିଛି ଠାକୁର ଏ ଯେ ନାମର ରହସ୍ୟ କ'ଣ, ଠାକୁର କହୁଛନ୍ତି ନାମ ହେଉଛି କାରଣ ସ୍ୱରୂପର ସ୍ପନ୍ଦନାତ୍ମକ ପ୍ରତିଶବ୍ଦ। ଆକାଶ ତିଆରି ହେଇଛି ତାର ଗୋଟେ କାରଣ ଅଛି, ସୂର୍ଯ୍ୟ ତିଆରି ହେଇଛନ୍ତି ତାର ଗୋଟେ କାରଣ ଅଛି, ମାଛ ତିଆରି ହେଇଛି ତାର କାରଣ ଅଛି, ଗଛ ତିଆରି ହେଇଛି ତାର କାରଣ ଅଛି, ପଶୁ ପକ୍ଷୀ ଜୀବ ଜନ୍ତୁ କୀଟ ପତଙ୍ଗ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଯାହା କିଛି ଦେଖୁଛେ ତାର ସୃଷ୍ଟି ହେବା ପଛରେ କିଛି ନା କିଛି କାରଣ ଅଛି, କୋଉ କାରଣ ହୁଏ ଏହା ହେଲା। ଠାକୁର କହିଲେ ଏ ନାମ ହେଉଛି କାରଣ ସ୍ୱରୂପର ସ୍ପନ୍ଦନାତ୍ମକ ପ୍ରତିଛବି, ପ୍ରତ୍ୟେକଟି ଜିନିଷର ଯାହା କାରଣ ସେଇ କାରଣର ସ୍ୱରୂପ ଆରି ଭିତରେ ଅଛି, ଏବଂ ବାକି ଯାହା ଦେଖୁଛ ସେ ହେଉଛି ତାର ପ୍ରତିଛବି ମାତ୍ର। ତେଣୁ ନାମ ଯଦି ଆମେ ପାଇଲେ ତାକୁ ଉଚ୍ଚାରଣ କରିବା ଦରକାର, ମନନ କରିବା ଦରକାର, ସ୍ମରଣ କରିବା ଦରକାର, ଏସବୁ ପାଇଁ ଆମମାନଙ୍କୁ ନାମ କରିବାକୁ ହେବ, ଆଉ ସେ ନାମ ହେଉଛି ଆଦି କାରଣ। ଠାକୁର ଏକଥା ବି କହିଛନ୍ତି ଏ ନାମ କୌଣସି ନାଦ ବା ଧ୍ୱନି ନୁହେଁ, ଏହା ଧ୍ୱନିର ସ୍ରଷ୍ଟା, ଯେତେ ଯାହା ସବୁକିଛି ତ ଧ୍ୱନିରୁ ସୃଷ୍ଟି ହେଇଛି, ଆଉ ସେ ଧ୍ୱନିକୁ ଯିଏ ସୃଷ୍ଟି କରିଛି ସେଇ ହେଉଛି ପ୍ରକୃତରେ ସ୍ରଷ୍ଟା। ସୃଷ୍ଟି ଧାରାରୁ ସୃଷ୍ଟି ଉତ୍ସରୁ ମୁଁ ଆସିବା ଆରମ୍ଭ କଲି ଏକ ଆଲୋକ ଧାରାରେ, ତାପରେ ସୂର୍ଯ୍ୟ ଭିତରେ ପ୍ରବେଶ କଲେ ସୂର୍ଯ୍ୟ ଭିତରେ କ'ଣ କ'ଣ ଘଟିଛି ତା ସେ ଠାକୁର କହିଛନ୍ତି, ତାପରେ ମହାବ୍ୟମକୁ ଗଲେ ମହାବ୍ୟମରେ କ'ଣ ହେଇଛି ତା ବି କହିଲେ, ବ୍ୟମକୁ ଆସିଲେ ସେଠି ବି ଠାକୁର କହୁଛନ୍ତି ବ୍ୟମ ଜଗତରେ ଦେଖିଲି ମୋତେ ଦେବାଦେବୀ ସବୁ ଏତେ ଆରାଧନା କରୁଥାନ୍ତି, ଏତେ ଉପଢୌକନ ମାନେ ଏତେ ଆଦର କରୁଥାନ୍ତି, ମୋତେ ଛାଡ଼ିକିରି ଆସିବାକୁ ମନ ହେଉନଥିଲା, କିନ୍ତୁ ମୁଁ ଆସିବାକୁ ବାଧ୍ୟ ହେଲି, କାହିଁକି ଜାଣନ୍ତି
ମତ୍ୟର ଆର୍ତ୍ତଚିତ୍କାର ମୋତେ ଶୁଣାଯାଉଥିଲା। ତେଣୁ ମତ୍ୟବାସୀଙ୍କର ଆର୍ତ୍ତଚିତ୍କାର ହାତରୁ ରକ୍ଷା କରିବା ପାଇଁ ପରମ ପୁରୁଷ ସେଠି ଠାକୁର ଆମମାନଙ୍କ ପାଖରେ ଦେଖା ଦେଇଛନ୍ତି ଏବଂ ଏ କଥା ବି କହିଛନ୍ତି, ମାତୃଗର୍ଭରେ ପ୍ରବେଶ କରୁନ କରୁନ ମୁଁ ନାମ କରିବା ଆରମ୍ଭ କରିବି। ଏବଂ ତାଙ୍କର ଛୁଆଦିନେ ଧାରଣା ଥିଲା ଯେହେତୁ ତାଙ୍କ ଭିତରେ ସେ ନାମ ସ୍ୱାଭାବିକ ଭାବରେ ଚାଲିଛି, ଆମ ଭିତରେ ବି ସେଇ ନାମ ଚାଲିଥିବ ଶ୍ୱାସ ପ୍ରଶ୍ୱାସ କ୍ରିୟା ଯୋଉ, ଏବଂ ସେଥିରେ ଆମ ଶ୍ୱାସ ପ୍ରଶ୍ୱାସ କ୍ରିୟା କେମିତି ଚାଲିଛି ଆମେ ଜାଣିନା। ସତକୁ ସତ ବିଚାର କଲେ ଆମେ ମାନେ ମଣିଷକୁ ବୋଲିକିରି ମୁହୂର୍ତ୍ତ ବିବେଚନା ମୋତେ ନିଜକୁ ମୁଁ ମଣିଷ ବୋଲି ଆସିପାରେ, କାହିଁକିନା ସେ ନାମର ଛନ୍ଦ ହେଉଛି ଠାକୁର ପୂର୍ଣ୍ଣ ବୁଦ୍ଧିରେ କହିଛନ୍ତି 2, 4, 6 କ୍ରମରେ ନାମ କରିବୁ, ଏଇଟା ସ୍ୱାଭାବିକ ମଣିଷର ନାମ ହେବା କଥା। ଧ୍ରୁପଦ ଯେଉଁମାନେ ଭାଇମାନେ ଗୀତ ଗାନ ସାଧନା କରୁଛନ୍ତି ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଠାକୁର ମୁଁ ଜଣେ ସଙ୍ଗୀତଜ୍ଞ ପଚାରି କଲେ ଠାକୁର ଆପଣଙ୍କୁ କେଉଁ ରାଗ ଭଲ ଲାଗେ, ଧ୍ରୁପଦଙ୍କ ରାଗ ନୁହଁ ଠାକୁର କହିଲେ ମୋତେ ଧ୍ରୁପଦ ଭଲ ଲାଗେ। ଧ୍ରୁପଦର କ୍ରମ ହେଉଛି 2, 4, 6 ଆର ଅବରହରେ 2, 4, 6 ମିଶାଇଲେ କେତେ ହେଲା 12, 12 ଥର ଯିବ 12 ଥର ଆସିବ। ତେଣୁ ଶ୍ୱାସକ୍ରିୟା ଯାହାର ଗୋଟିଏ ମିନିଟ୍ରେ 12 ଥର ଯିବା ଆସିବା କରେ ସେହି ପ୍ରକୃତରେ ସ୍ୱାଭାବିକ ମଣିଷ ତାଙ୍କୁ ବାଦ ଦେଲେ ଆମେମାନେ ସବୁ ଅଲଗା, ଆମ ମୁହଁ ଅଲଗା, ଆମ ରୂପ ଅଲଗା, ଆମ ଗୁଣ ଅଲଗା, ଆମ ସବୁକିଛି ଅଲଗା। ଏଇସବୁ କଥା ନୁହେଁ ଯେ ଆର୍ତ୍ତ ଅବସ୍ଥା ଅବସ୍ଥାରେ ଆମେ ପହଞ୍ଚିଲେ ସେଥିରୁ ଉଦ୍ଧାର କରିବା ପାଇଁ ପରମ ପୁରୁଷ ତାଙ୍କୁ ପରାବରଣ କରିଛନ୍ତି। ଇଏ ବଡ଼ ତାତ୍ତ୍ୱିକ କଥା, ଏହା ଭିତରେ ଚେଷ୍ଟା କରି କେବେ ବି ଦେଖିବେନି ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ ଅନୁନୟ କରୁଛି। କାରଣ 2, 4, 6 କ୍ରମରେ ନାମ କରିବାର ସାମର୍ଥ୍ୟ ଆମର ନାହିଁ। ପରମ ଯୋଗୀ ପରମ ଯୋଗେଶ୍ୱର ଯଦି ଦେଇଥାନ୍ତି ମହର୍ଷି ପତଞ୍ଜଳ ଯଦି ବି ଆସିକି ଠିଆ ହେଇକିରି କହନ୍ତି ମୁଁ ଏଇ କ୍ରମରେ ନାମ କରିଦେଲି କରିପାରିବି। ତେଣୁ ଏଇ ଆର୍ତ୍ତମାନଙ୍କର ଚିତ୍କାର ଶୁଣିକିରି ପରମ ପୁରୁଷ ସେଦିନ ଆସିଥିଲେ, କ'ଣ କଲେ, ସେ ଜନ୍ମ ହେଲେ ତାଙ୍କ ଜନ୍ମ ରହସ୍ୟ ଆମେ ସବୁ ଜାଣିଛୁ ଶୁଣିଛୁ। ସ୍ମୃତି ତାଙ୍କର ଏତେ ଚେତିତ, ଠାକୁର କିଛି କଥା ତାଙ୍କର ସବୁ କଥା ମନେ ଅଛି, ସେ ଘରେ କିଏ କିଏ ଥିଲେ ସିଏ ବି ମନେ ଅଛି। ଗୋଟେ ଦୁଇପଟିଏ ମିଞ୍ଜି ମିଞ୍ଜି ହେଇ ଜଳୁଥିଲା, ଯଦିଓ ଆଲୁଅ ହେଇଯାଇଥିଲା ଚାରିଆଡ଼େ ଠାକୁର ଧରାବତରଣ କଲାବେଳକୁ ଦିନ ହେଇଯାଇଥିଲା, ଦୁଇପଟି ମିଞ୍ଜି ମିଞ୍ଜି ହେଇକି ଜଳୁଥିଲା ମୋ ନାହିଁ। ଯେତେବେଳେ ସେ ଭାଇ ମା କାଟିଲା ସେତେବେଳେ ମୋତେ କଷ୍ଟ ହେଉଥିଲା, ମା ଯେତେବେଳେ ଶେକ ଦେଲେ ସେତେବେଳେ ମୋତେ କଷ୍ଟ, ଏସବୁ କଥା ମୋର ଗଲା କାଲି କ'ଣ ମୋ ଦିନରେ ଘଟିଥିଲା ମୋର ମନେ ନାହିଁ, ଠାକୁରଙ୍କର ମନେ ଅଛି। ସେ ଧରାବତରଣ କଲେ ସଦ୍ୟଜାତ ଶିଶୁ ସେଦିନ କ'ଣ ହେଉଥିଲା ତାଙ୍କର ମନେ ଥିଲା, ଏବଂ ଏହି କ୍ରମରେ ଠାକୁରଙ୍କର ଜୀବନ ଲୀଳା ଚାଲିଲା। ପ୍ରଥମରୁ ହିଁ ଶ୍ରୀ ଠାକୁର ଯାହା ଆବଶ୍ୟକ ମଣିଷ ପାଇଁ, ଆପଣମାନେ ଶୁଣିଥିବେ ଠାକୁରଙ୍କର ଯେ ଜନ୍ମସ୍ଥାନ ଜନ୍ମ ଘର ସେ ପ୍ରସଙ୍ଗରେ ଅନେକ ରହସ୍ୟ ଅଛି। ପ୍ରକୃତରେ ଠାକୁରଙ୍କର ବାପାଙ୍କର ଜନ୍ମସ୍ଥାନ ଥିଲା ଗୟାଖେଡ଼ା, ଏବଂ ସେ ଗୟାଖେଡ଼ା ତାଙ୍କର ପିତୃଦେବଙ୍କର ଜନ୍ମସ୍ଥାନ, କିନ୍ତୁ ମାତା ମନ୍ମୋହିନୀଙ୍କ ବାପା ଥିଲେ ରାମେନ୍ଦ୍ର ନାରାୟଣ, ସିଏ ଥିଲେ ହିମାୟତପୁରର। ଅବସ୍ଥା ଏମିତି ହେଇଛି ଯେତେବେଳେ ରାମେନ୍ଦ୍ର ନାରାୟଣ ଦେହ ରକ୍ଷା କରିଛନ୍ତି ତାଙ୍କର ସମସ୍ତ ଅବାବସ୍ତ ସମ୍ପତ୍ତି ନିଲାମ ହୋଇଗଲା। ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ତାଙ୍କର ନିଜସ୍ୱ ଆୟରେ ଥିବା ସମସ୍ତ ଅର୍ଥ ଦେଇ ତାଙ୍କର ଶ୍ୱଶୁର ଘରର ସମ୍ପତ୍ତିକୁ ରକ୍ଷା କଲେ, ଏବଂ ପିତୃପୁରୁଷର ଯାହା ଥିଲା ତାଙ୍କର ସୌପାର୍ଜିତ ସମ୍ପତ୍ତି ବା ପୈତୃକ ସମ୍ପତ୍ତି ତାଙ୍କୁ ଭାଇମାନଙ୍କୁ ଦେଇଦେଲେ, ଏବଂ ଏ ସମ୍ପତ୍ତି ବର୍ତ୍ତମାନ ଆଉ ରାମେନ୍ଦ୍ର ନାରାୟଣଙ୍କର ରହିଲା ନାହିଁ, ତାହା ହେଇଗଲା ତାଙ୍କର, କାରଣ ସେ ନିଲାମ ଧରିଛନ୍ତି ଏବଂ ଠାକୁରଙ୍କର ଜନ୍ମସ୍ଥାନ ହେଲା ହିମାୟତପୁର। ସେଇ ହିମାୟତପୁର ଘରେ ଠାକୁର ଯୋଉଠି ରହୁଥିଲେ, ମୁଁ ଦିନେ ଆମ ଘରେ ଗୋଟେ ଡାଳିମ୍ବ ଗଛ ଲଗେଇଛି, ସେଥିରେ ଗୋଟେ ଡାଳିମ୍ବ ଫଳିଥିଲା, ଦେଖିଲି ସେଥିରେ ଡାଳିମ୍ବଟା ପାଚିଛି ଏବଂ ଫାଟିଗଲାଣି। ଠାକୁର କହୁଛନ୍ତି ସଦ୍ଭାଗତ ଭିତରେ ପାଚିଲେ ସେ ଆପେ ଆପେ ପ୍ରକାଶିତ ହେବ, ତାକୁ ଆଉ ତୋର କହିବା ଦରକାର ପଡ଼ିବ ନାହିଁ, ଯେପରି ଡାଳିମ୍ବ ପାଚିଲେ ଫାଟିଯାଏ। ସେ ଫଟା ଡାଳିମ୍ବଟାକୁ ନେଇ ମୁଁ ଦେଖେଇଲେ ଗୁରୁଚରଣ ଭାଇ, ଗୁରୁଚରଣ ଭାଇ କେନ୍ଦ୍ର ରହୁଥାନ୍ତି, କହିଲେ ଗୁପ୍ତ ଭାଇ ଠାକୁର କହିଛନ୍ତି ଡାଳିମ୍ବ ପାଚିଲେ ଫାଟିଯାଏ, ଆଉ କେମିତି ଫାଟେ ଦେଖନ୍ତୁ ମୁଁ ଗଛରେ ଫଳିଥିଲା। ତେବେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଠାକୁର ଯେଉଁଠି ରହୁଥିଲେ ପାବନାରେ ବା ହିମାୟତପୁରରେ, ଯାହା ସେଟା ବାଲି ପରିବେଶ, ସେଠି ବିଶେଷ ଡାଳିମ୍ବ ଗଛ ନଥିବା କଥା, ଅଧ୍ୟ ଠାକୁର କେମିତି ଦେଖିଲେ ଡାଳିମ୍ବ ପାଚିଲେ ଫାଟିଯାଏ ବୋଲି। ପରେ ଜାଣିଲି ତାଙ୍କ ଘର ଆଗରେ ଠିକ୍ ଗୋଟେ ଡାଳିମ୍ବ ଗଛ ଥିଲା, ଏବଂ ତାକୁ ଧରିକିରି ଚାଲବୁଲୁ କରୁଥିଲେ, ଏବଂ ସେତେବେଳେ ବାଡ଼ି ଖଣ୍ଡେ ହାତରେ ଧରୁଥିଲେ, ସମସ୍ତଙ୍କୁ ଦଣ୍ଡ ଧରେଇ ଦେଲେ। ବର୍ତ୍ତମାନ ସେ ଯେ ଦଣ୍ଡ ଖାଲିରେ ଧରୁନଥିଲେ ସେ ଠାକୁର,
ତାଙ୍କର ଦୀପ ଲୀଳାର ଆଉ ଏକ ରୂପ ଏହା। ସେ ଦଣ୍ଡ ପ୍ରସଙ୍ଗରେ ବହୁ କଥା ଅଛି ଯେ ଭାଇମାନେ ଦଣ୍ଡ ଧାରଣ କରିଛନ୍ତି, ମୋ ଅଭାଗା ମୁଁ ଦଣ୍ଡ ପାଇନାହିଁ ବା ଆଣିନାହିଁ। ସେ ଦଣ୍ଡ ଧାରଣ ଏଇଟା ଶ୍ରୀ ଠାକୁରଙ୍କ ସେ ଲୀଳାର ଅଂଶ ବିଷୟ। ଆହୁରି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ କେବଳ ଆମ ଏଇ ଗାଁର ନୁହଁ, ଓଡ଼ିଶାର ନୁହଁ, ଭାରତର ନୁହଁ, ସମୁଦାୟ ବିଶ୍ୱର ଲୋକମାନେ ଧରି ନେଇଛନ୍ତି। ଆଗେ ଭାବ କର, ତାପରେ କାମ କରିଲା, ଆଗେ ଭଲ ପା, ତାପରେ ଭଲ ପାଉ, ଯାହା କରିବାକୁ ହବ କରିବ। ଠାକୁର ଏକା ଛୋଟିଆ ଛୁଆ, ତାଙ୍କର ଏଇ ସ୍କୁଲ ଯାଉଥାନ୍ତି କୃଷ୍ଣଦାସ ବୈରାଗୀଙ୍କର ଚାହାଳି, ସେତେବେଳେ ସ୍କୁଲ ଫୁଲ ଏତେ ନଥିଲା। ଆମର ମାଟିବଂଶ ଅବଧାନ ଆମେ ଯାହାଙ୍କୁ କହୁଛେ, ସେଇମାନେ ସବୁ ଗାଁ ଗାଁ ମାନଙ୍କରେ ସ୍କୁଲ କରିଥିଲେ, ଆମ ଗାଁରେ ଗୋଟେ ସେଇ ଥିଲା। ତାପରେ ସେଟା ଗୋଟେ ସ୍କୁଲ ଖୋଲିଲା ଓ ଆବଶ୍ୟକ ଦୀର୍ଘ ଏଇସବୁ ବର୍ଣ୍ଣ ପରିଚୟ ସେଇ ଜାଗାରେ ଘଟେ। ସେ କୃଷ୍ଣଦାସ ବୈରାଗୀ ଗୋଟେ ପାଠଶାଳା ଖୋଲିଥିଲେ, ସେଥିରେ ଠାକୁର ପଢ଼ୁଥାନ୍ତି। ତାଙ୍କ ସାଙ୍ଗରେ ତାଙ୍କର ଜଣେ ବନ୍ଧୁ, ବନ୍ଧୁମାନେ ସହପାଠୀ ଛୁଆ, କେବି ହେଲା ଏଇ ଖଜୁରୀ ଗଛରେ ଚଢ଼େଇ ବସା କରିଛି ଏବଂ ସେଥିରେ ଚଢ଼େଇ ଛୁଆ ଦେଇଛି। ସେଠୁ ଠାକୁର କହିଲେ, ଆଣୁନୁ ନା? ନାଇଁ, ମୋର ସାହସ ନାହିଁ, ମୁଁ ଏ ଗଛକୁ ଚଢ଼ିପାରିବିନି, ଆଉ ତୁମେ ଭାରି ସାହାଯ୍ୟ, ତମେ ତମେ ଚଢ଼ିପାରିବ, ତମେ ଚଢ଼େଇକରି ସେ ଚଢ଼େଇ ଛୁଆ ଆଣ। ଠାକୁର ଚଢ଼ିଗଲେ ଗଛକୁ, ଚଢ଼ି ଯାଇକରି ଚଢ଼େଇ ବସାରେ ହାତ ପୁରେଇଲେ, ଧୋଇଲେ ବି ଗୋଟେ ଧରିକରି ଯେତେବେଳେ ହାତକୁ ଆଣୁଛନ୍ତି, ଦେଖିଲେ ଏଇଟା ଚଢ଼େଇ ଛୁଆ ନଗୁଡ଼ା ସାପଟା। ତାକୁ ସେଇଠି ପୁଣି ଛାଡ଼ିଦେଲେ, ଯେଉଁ ଭିତରେ ଥିଲା ତାକୁ ସେଇଠି ଛାଡ଼ିଦେଲେ, ଛାଡ଼ିଦେଇକରି ଓହ୍ଲେଇକରି ପଳେଇ ଆସିଲେ ଏବଂ ଦୌଡ଼ିବା ଆରମ୍ଭ କଲେ। ଠାକୁର କହିଲେ, ସେ ଗଛକୁ ଚଢ଼େଇଲେ ମୋର ଭୟ ନଥିଲା, ଭୟ କ'ଣ ମୋ ଭିତରେ ମୁଁ ଜାଣିପାରୁନଥିଲି, ହାତ ଭରିଲି ସେତେବେଳେ ବି ଭୟ ନଥିଲା, ଧୋଇଲି ତାକୁ ସେତେବେଳେ ବି ଭୟ ନଥିଲା, ସାପକୁ ଆଣି ଦେଖିଲି ଭୟ ନଥିଲା, ଗଛରୁ ଓହ୍ଲେଇକି ଆସିଲି ଭୟ ନଥିଲା, କିନ୍ତୁ ମୁଁ ଯେତେବେଳେ ଦୌଡ଼ିବା ଆରମ୍ଭ କଲି, ଯାଇକରି ଗୋଟେ ଜାଗାରେ ଖୋଲା ଜାଗାରେ ବସିଛନ୍ତି, ତାହେଲେ ସେତେବେଳେ ମୋ ଦେହରେ ଝାଳ ହୋଇଗଲା ଏବଂ ଦେହ କମ୍ପିବାକୁ ଲାଗିଲା, ଏବଂ ସେଇଠି ମୁଁ ଜାଣିଲି ଭୟ କ'ଣ। ତେଣୁ ଏଣିକି ଟିକେ ଛୁଆ ସେଇଦିନ ଘୋଷଣା କରିଦେଲେ, ଏଇଥିରୁ ମୋ ମନରେ ସ୍ପଷ୍ଟ ପ୍ରତ୍ୟୟ ହେଲା ଯେ ସର୍ବପ୍ରଥମ କର୍ମ, ତାପରେ ଯାଇ ଭାବର ସୃଷ୍ଟି, ଆଗେ ଭାବ ଆସେ ନାହିଁ, କର୍ମ ହିଁ ପ୍ରଥମ। ବିଶ୍ୱର ଆଜି ଏତେ ବଡ଼ ଚିନ୍ତାଧାରାକୁ ଠାକୁର ସେଇଠି ହିଁ ଓଲଟା, ଆଗେ କର୍ମ। ଆମେ ଜନ୍ମ ହେଇଛେ ପିତାମାତାଙ୍କର ଗଭୀର ଆକର୍ଷଣ ଭିତରୁ, ସେ କର୍ମ ଆମେ ଯାହା ବି କରୁଛେ ତାର ପ୍ରସଦ ପଟରେ ରହିଛି କର୍ମ। ସବୁଠାରୁ ବଡ଼ କଥା ରହିଛି ଏ ସୃଷ୍ଟି ତତ୍ତ୍ୱ କେମିତି ସୃଷ୍ଟି ହେଲା, ତା ପଛରେ ରହିଛି କ୍ରିୟା କର୍ମ କାହାର, ସେ ଆଦିନାୟକର। ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ଦୁର୍ବୋଧ୍ୟ ସେ ବାଣୀ, ବୁଝିବା ସମ୍ଭବ ନୁହଁ, ତଥାପି ବାଣୀ ଟିକେ ଆପଣମାନଙ୍କ ପାଖରେ ରଖୁଛି, ମୁଁ ବୁଝିନି ଆ ଯାଏଁ, ଆପଣମାନେ ତ ଦୟାକରି ବୁଝିପାରିବେ ପାରିବେ। ଠାକୁରଙ୍କୁ ପଚରା ଯାଇଛି, ଏଇ ଚଲାର ସାଥୀ ନାମକ ଯେ ଗ୍ରନ୍ଥଟି ଆମମାନେ ପାଠ କରୁଛେ, ଚଲାର ସାଥୀ ସେଦିନ ଆସିଥାନ୍ତି ଠାକୁରଙ୍କର ଲେଖନକାର ଯିଏ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଫୁଲ୍ଲ କୁମାର ଦାସ, ସେ ପରମ ପୁରୁଷ ରାମକୃଷ୍ଣ ପରମହଂସଙ୍କର ପରମ ଭକ୍ତ ଥିଲେ। ଠାକୁରଙ୍କୁ ଖବର ପାଇକରି ଆସିକରି ଠାକୁରଙ୍କ ପାଖରେ ବନ୍ଧୁ ବନ୍ଧୁ ସେଇଠି ରହିଗଲେ, ଠାକୁରଙ୍କର ଭାବରେ ଅନୁପ୍ରାଣିତ ହୋଇଗଲେ ଏବଂ ତାଙ୍କରି ଉଦ୍ଦେଶ୍ୟରେ ସେ ଚଲାର ସାଥୀଟି ଦେଇଥିଲେ। ସେ ବି ପଚାରିଥିଲେ ସୃଷ୍ଟି ରହସ୍ୟ କ'ଣ, ଆପଣ ମନୁସଂହିତା ଖୋଲିଦେଲେ ବାରଟା ଅଧ୍ୟାୟର ସର୍ବପ୍ରଥମ ସୃଷ୍ଟି ପ୍ରକରଣ ଅଧ୍ୟାୟ, କିଭଳି ଭାବରେ ସୃଷ୍ଟି ତା ବର୍ଣ୍ଣନା ଅଛି, କିନ୍ତୁ ତାହା ସଠିକ ବର୍ଣ୍ଣନା ଦେଇପାରିବ ନାହିଁ। ଠାକୁର ବି ସେଇ ସୃଷ୍ଟି ପ୍ରକରଣ ଚଲାର ସାଥିରୁ ଆରମ୍ଭ କରିଛନ୍ତି ଏବଂ କହୁଛନ୍ତି କହୁଛନ୍ତି କ୍ଷୁଦ୍ଧ ସମ୍ବେଦରେ ଅବ୍ୟକ୍ତ ବୁକୁରେ ଦ୍ରୁତ ବ୍ୟଞ୍ଜନାରେ ଦ୍ୱିଗୁଣିତ ସତାର ଉତ୍ସୃଷ୍ଟ ବିଚୁରଣ ଶକ୍ତି ସମୃଦ୍ଧ ପ୍ରତିଧ୍ୱନି ହିଁ ଆଦି ବାକ୍ ସୃଷ୍ଟିର ପ୍ରଥମ ପ୍ରୟୋଗ। ଠାକୁର କହୁଛନ୍ତି କ୍ଷୁଦ୍ଧ ସମ୍ବେଦ ଆରମ୍ଭ ହେଲା ଅବ୍ୟକ୍ତ ବୁକୁରେ, ଏ କଥା ମୁଁ ବୁଝିପାରିଲିନି, ଅବ୍ୟକ୍ତ କହିଲେ ଯାହା ବ୍ୟକ୍ତ ହେଇନାହିଁ। ଠାକୁର କହୁଛନ୍ତି କ୍ଷୁଦ୍ଧ ସମ୍ବେଗରେ ଅବ୍ୟକ୍ତ ବୁକୁରେ ପଚାରିଲେ, ଅନେକ ପଣ୍ଡିତ ମାନଙ୍କୁ ତତ୍କାଳୀନ ଯେତେ ସବୁ ଦେବଘର ଗଲାବେଳେ ଯେଉଁମାନେ ଥାଆନ୍ତି, ମୁଁ ଏକ ପରମ ସୌଭାଗ୍ୟବାନ ବ୍ୟକ୍ତିତ୍ୱ ଆପଣମାନଙ୍କ ଆଗରେ ଠିଆ ହେଇଛି, ଆଉ ସେ ଦିନ ଠିଆ ହେଇଛି ମୁଁ ଜାଣିନି, ମୁଁ ସେ ଠାକୁରଙ୍କୁ ଯଶୋପୁର ଦର୍ଶନ କରିଛି ତାଙ୍କର ନର କୈବର, ସେଠି ଯେତେ ପଣ୍ଡିତ ଥାଆନ୍ତି ତାଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଏ ଠାକୁର ଯେ କହିଲେ କ୍ଷୁଦ୍ଧ ସମ୍ବେଗରେ ଅବ୍ୟକ୍ତ ବୁକୁରେ ଯାହା ବ୍ୟକ୍ତ ହେଇନି ତାର ବୁକୁ ଆଉ କାହିଁ, ବୁକୁ ମାନେ ଛାତି, ଯେଉଁଟା ବ୍ୟକ୍ତ ହେଇଛି ତାର ଛାତିଟା ସେଟା ଜାଣି ହବ, ଅବ୍ୟକ୍ତର ଛାତି କାହିଁ। ଆଉ ଠାକୁର ଯେ କହିଲେ ଅବ୍ୟକ୍ତ ବୁକୁରେ ଗୁରୁତ୍ୱ ବ୍ୟଞ୍ଜନାରେ ବିଘୁନ୍ନିତ ସତାର ଉତ୍ସୃଷ୍ଟ ବିଚୁରଣ ସଂଘାତ କମ୍ପିତ,
ସେସବୁ ଦେବୀଦା ମୋତେ କହିଲେ କହିଲେ ଦେଖନ୍ତୁ ଆମେ ଏସବୁର ଠିକ ଉତ୍ତର ଦେଇପାରିବୁନୁ, ଆପଣ ଯଦି ସୁଯୋଗ ପାଇଲେ ଆଚାର୍ଯ୍ୟ ଦେବଙ୍କୁ ନିବେଦନ କରିବେ। ବରଂ ପୂଜ୍ୟପାଠ ଶ୍ରୀ ପଣ୍ଡାଙ୍କର ଶରୀର ଅସୁସ୍ଥ ଥାଏ ଏବଂ ବାରମ୍ବାର ସେ ପୁରୀକୁ ଆସୁଥାନ୍ତି ଜଳବାୟୁ ପରିବର୍ତ୍ତନ ପାଇଁ, ପୂଜ୍ୟପାଠ ଦାଦା ତାଙ୍କୁ ଆଣିକରି ଆସନ୍ତି ଏବଂ ସେତେବେଳକୁ ଶ୍ରୀ ପଣ୍ଡା ବି କଥା କହିବା ବନ୍ଦ କରିଦେଲେଣି। ଦିନେ ସୁଯୋଗ ଜୁଟିଲା ପୂଜ୍ୟପାଠ ଦାଦା, କାହିଁକି ଆମେ ତାଙ୍କୁ ଆଚାର୍ଯ୍ୟ ରୂପେ ପୂଜା କରିବା, କାହିଁକି ସେ ଆମର ନମସ୍ତ ବରେଣ୍ୟ ତାଙ୍କୁ ଅନେଇକରି ଆମେ ଚାଲିବା। ଗୋଟିଏ ଦୃଷ୍ଟାନ୍ତରୁ ସେ କଥା ରଖୁଛି। ସେତେବେଳେ ପୁରୀରେ ଆଗଟା ଯେଉଁଟା ବର୍ତ୍ତମାନ ଗାଡ଼ି ଫାଡ଼ି ଠିଆ ହେଉଛି ସେଟା ଗୋଟେ ଲନ୍ ଥିଲା ଏବଂ ପୂଜ୍ୟପା ଦାଦା ସେଠି ଅର୍ଦ୍ଧସାହିତ ଅବସ୍ଥାରେ ଗୋଟେ ସୁନ୍ଦର ଶତ୍ରଞ୍ଜ ଉପରେ ଅର୍ଦ୍ଧସାହିତ ଅବସ୍ଥାରେ ଶୋଇଥିଲେ। ଆମେ ଦୁଇ ଜଣ ଥାଉ, ଆଶ୍ରମରୁ କିଛି ବ୍ୟକ୍ତି ତାଙ୍କ ସାଙ୍ଗରେ ଥାଆନ୍ତି, ସେମାନେ ବସିଥାନ୍ତି, ସମାନ ଶ୍ରୀଧର ଭାଇ ବି ପାଖରେ ଥାଆନ୍ତି, ସମସ୍ତେ କିଛି କିଛି ପଚାରୁଥାନ୍ତି, ମୋର ବି ପାଟି ଖଲକଲ ହେଲା, ମାଟ୍ରିଆ ମଣିଷ ଯେଉଁଟା ବୁଝିପାରୁନି ସେଇଟା ପଚାରିବାକୁ ଇଚ୍ଛା ହେଲା। ତାକୁ ମୁଁ ପୂଜ୍ୟପା ଦାଦାକୁ ନିବେଦନ କଲି, ମୁଁ କହିଲି ଆଜ୍ଞା ଠାକୁର କହୁଛନ୍ତି ଅବ୍ୟକ୍ତ ବୁକୁରେ ଦ୍ରୁତ ବ୍ୟଞ୍ଜନାରେ ବିଭିନ୍ନିତ ସତାର ଉତ୍ତୃଷ୍ଟ ବିଚୂରଣ ସଂଘାତ କଙ୍କିତ ଛନ୍ଦେ ଭାସମାନ ଶକ୍ତି ଶରୀର ପ୍ରତିଧ୍ୱନି ଆଦି ବାକ୍ ସୃଷ୍ଟିର ପ୍ରଥମ ପ୍ରଗତି। ଏହି ବାଣୀଟି ତ ଅତି କଷ୍ଟ, କିନ୍ତୁ ଏଇଠି ମୁଁ ବୁଝିପାରୁନି ଯେ ଅବ୍ୟକ୍ତ ବୁକୁରେ ପୂଜ୍ୟପା ଦାଦା ଯେମିତି ଶୋଇକରି କହିଲେ ଯାହା ବ୍ୟକ୍ତ ହେଉଛେ ତା ତ ଆମେ ଜାଣିନା, ଆଉ ଅବ୍ୟକ୍ତ କି ବୁଲବୁ। ଏଠୁ ମୁଁ ଭାବିଲି କହିବେ ନାହିଁ, ମୁଁ ମୁହଁକୁ ତଳକୁ କରିକିରି ମୁଁ ଶୁଖେଇ ବସିଲି। ସେଠୁ ଉଠି ପଡ଼ିଲେ, ଉଠି ପଚାରିଲେ କହିଲେ କାଲ ହବ କି ନା ହବ, ମାନେ ଆସନ୍ତାକାଲି ହବ କି ନାହିଁ। ମୁଁ କହିଲି ଆଜ୍ଞା ହବ ନା, ଆସନ୍ତାକାଲି ଯାହା ଯାହା ଘଟିବ ତାହା ହବ କି ନାହିଁ ସେଥିରେ। ମୁଁ କହିଲି ଆଜ୍ଞା ହବ ନା, ଓଇ ରକମ ବୁଝତେ ହବ। ତାପରେ ସେ ମୋତେ ବହୁତ କଥା ବୁଝେଇଲେ, ଯାହାକୁ ବୁଝିବାର ମୋର ମୁଣ୍ଡ ନଥିଲା। ମୁଁ ଜାଣିଲି ଯେ ଏଇ ଜନ୍ମର ସାଧନା ଭିତରେ ଟିକେ ଏ ବାଣୀକୁ ବୁଝିପାରିବା ମୋର ସମ୍ଭବ ନୁହଁ, ସପନ ଜନ୍ମ ଲାଗିବ ତାକୁ ବୁଝିବା ପାଇଁ ସେ ବାଣୀକୁ ମୁଁ ଆଗରୁ କହିସାରିଛି। ତେବେ ଏତିକି ବୁଝିଲି, ଅବ୍ୟକ୍ତ କାଲି ତ ବ୍ୟକ୍ତ ହେଇନି, କିନ୍ତୁ ଆମେ ଯେମିତି ଅନୁମାନ କରିପାରୁଛେ ଜାଣିପାରୁଛେ ଯେ କାଲିଟା ଆସିବ ଏବଂ ସେଥିରେ ଦାଦା କଟିବା ହବ, ଠିକ୍ ସେମିତି ସୃଷ୍ଟି ହବା ପୂର୍ବର କଥା ସେଇ ସମୟର କଥା ଶ୍ରୀ ଠାକୁର କହୁଛନ୍ତି ଅବ୍ୟକ୍ତ ବୁକୁରେ ଦ୍ରୁତ ବ୍ୟଞ୍ଜନରେ ଏକ ସାଂଘାତିକ କମ୍ପନ ସୃଷ୍ଟି ହେଲା। ଯୋଉ କମ୍ପନର କମ୍ପନ ପ୍ରକ୍ରିୟାରୁ ପରବର୍ତ୍ତୀ ଅବସ୍ଥାରେ ସବ୍ କିଛି ଆସିଛନ୍ତି, ନରସିଂହ ବି ଆସିଛନ୍ତି, ବାମନ ବି ଆସିଛନ୍ତି, ପରେ ପରେ ସମସ୍ତେ ଆସିକିରି ପରମ ଦୟାଲ ପରମ ପୁରୁଷଙ୍କ ପାଖରେ ଆମମାନେ କହନ୍ତି ଯେ ଏଇ ନାମ ହିଁ ହେଉଛି ମୋର, ଠାକୁର କହୁଛନ୍ତି ନେମ୍ ଇଜ୍ ମାଇ ଡ୍ରେସ୍, ଏଇ ନାମ ହିଁ ହେଉଛି ମୋର ଆଧାର। ତେଣୁ ପରମ ଦୟାଲ ପରମ ପୁରୁଷ ଆସିଛନ୍ତି, ଏଇ ନାମ ଦେବା କଥା କହିଛନ୍ତି, ଚିତା ଚୈତନ୍ୟ ଲଗେଇକିରି ଏହାକୁ କରିବା କଥା କହିନାହାନ୍ତି। ସବୁ ଗୁଡ଼ାକ ବାସ୍ତବ କର୍ମ, ଠାକୁର ଏଭଳି କଥା ଦେଇନାହାନ୍ତି ଯାହାର ପ୍ରସଙ୍ଗ ପଟରେ ବାସ୍ତବ କର୍ମ ନାହିଁ। ଯେତେ କଥା ପ୍ରଥମରୁ ଆରମ୍ଭ କଲେ କହିଲେ କ'ଣ କରିବାକୁ ହବ, ଦୀକ୍ଷା ନିଅ, ଦୀକ୍ଷା ନେଲେ ପ୍ରଣାମ ଦେବାକୁ ହବ, ବାସ୍ତବ କର୍ମ ମନ୍ତ୍ର ଉଚ୍ଚାରଣ କରିବାକୁ ହବ, ଓଂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ, ତାପରେ ହାତରେ ପାଣି ଧରିକିରି ସଂକଳ୍ପ କରିବାକୁ ହବ, ତାପରେ ନାମ କହିଦେବେ ରୀତିକି ମହାଶୟ, ଏଇ ଯେ ସତନାମ ମିଳିବ କାନ୍ଦେଲେ। ଠାକୁର କହିଲେ ତୁ କର ନ କର, ସିଏ ତା କ୍ରିୟା ଆରମ୍ଭ କରିଦେବ। ଆପଣ ନିଆଁକୁ ଗୋଟେ ବଳିତାକୁ ଯଦି ଆମେ ତେଜୁ ସେ ବହୁତ ସମୟ ଧରିକି ଜଳିବ, ତା ଦେହରେ ଘିଅ ଦେଇକିରି ଯଦି ବାରମ୍ବାର ତାକୁ ଆଗକୁ ଆଗକୁ ଠେଲୁ ତାହେଲେ ସେ ତ ବହୁତ ସମୟ ଜଳିବ, ନହେଲେ ତା ଦେହରେ ବଳିତାରେ ଯେଉଁ ନିଆଁ ଲାଗିଛି ସେଟା ଲାଗିକିରି ଜଳୁଥିବ। ଆମେ ଧରିଲେ ଯେ ଈଶ୍ୱର ତ ଆମକୁ ସୃଷ୍ଟି କରିଦେଲେ, ଆମେ ଗୋଟେ ଗୋଟେ ଜୀବନ ପାଇକି ଆଇଛେ, ବୋଧେ ତା ପାଇଁ ଆଉ କିଛି କରିପାରିବାର ନାହିଁ। ଠାକୁର କହିଲେ ଦୂର ପାଗଳା, ଜୀବନ ହିଁ ତୋର ସତ୍ତା, ତୁ ତାହାରି ଉପରେ ଠିଆ ହେଇଛୁ। ମୁଁ 6 ବର୍ଷ ହେଇଥିଲା, ମୋ ମା ପାନ ଖାଉଥିଲା, ତାଠୁ ଦେଖିଛି ମୁଁ ପାନ ଖାଉଛି, ମୋତେ 72 ବର୍ଷ ହେଲାଣି। ବିଗତ 66 ବର୍ଷ ଧରିକିରି ମୁଁ ପାନ ଖାଉଛି, ନିହାତି କମରେ 6 କ୍ୱିଣ୍ଟାଲ ଗୁଆ ତୁ ନେଇ ସାରିବି। ଆପଣ ଦାନ୍ତ ହଳେ ନେଇକିରି ତାକୁ ଗୁଆ 6 କ୍ୱିଣ୍ଟାଲ ଦିଅନ୍ତୁ, ତୁମେ ଦେବ କେମିତି ଦେଖିବା। ଏପର୍ଯ୍ୟନ୍ତ ଗୁଆ ଯିଏ ଯୋଗେଇଛି ଭାତ ସେଇ ଖାଇଛି, ଶୁଆଇଛି ସେଇ, ସବୁ ଯାହା କିଛି କରେଇଛି ସେଇ ସେଇ ହେଉଛି ମୋ ଜୀବନୀ ଶକ୍ତି। ତେଣୁ ଜୀବନୀ ଶକ୍ତି ଅଛି ବୋଲି ହାତ ସଚଳ, ଗୋଡ଼ ସଚଳ, ପାଟି ସଚଳ, କର୍ମ ସଚଳ, ସବୁ କିଛି ଆମେ ଗର୍ବ କରୁଛୁ ବି ଯାହାକୁ ନେଇକିରି ଜୀବନଟା ଅଛି ବୋଲି ତାକୁ ନେଇ ଗର୍ବ ଅହଙ୍କାର କୋଠା ବାଡ଼ି ଇତ୍ୟାଦି ଇତ୍ୟାଦି କୋଟିପତି ହବା କଥା ଚିନ୍ତା କରୁଛେ, ସେ ଜୀବନକୁ ବାଦ ଦେଇଦେଲେ ଆଉ କିଛି ନାହିଁ। ଠାକୁର ସେଥିପାଇଁ କହିଲେ ଯେଉଁ ବାଦର ତୁ ହୁଅ ନା ବାନ୍ଧି, ଜୀବନ ବାନ୍ଧି ଅସଲ ତୁଇ, କୌଣସି ବାଦର ଅବସ୍ଥାରେ ନା କର, ତୁ ଗଣତନ୍ତ୍ର କହ, ରାଜତନ୍ତ୍ର କହ, ତ କମ୍ୟୁନିଷ୍ଟ କହ, ବେଦ କହ, ବେଦାନ୍ତ କହ, ଯାହା କହ ନା କାହିଁକି ତୋର ପ୍ରସଦ ପଟେ କିନ୍ତୁ ଅଛି ତୁମର ଜୀବନ ବାଦ।
ତୁମେ ସେଇ ଜୀବନକୁ ନେଇକିରି ଚାଲିଛ। ତୁମେ ମଣିଷ ଜୀବନ ପାଇଁ, ମଣିଷ ହବ ଜୀବନ ପାଇଁ, ଆଉ ମରିବ ବି ସେଇ ଜୀବନ ପାଇଁ। ଯେତେବେଳେ ଜୀବନ ତୁମର ଶରୀରକୁ ଆଉ ଆଶ୍ରୟ ନ କରିବ, ସେତେବେଳେ ତୁମକୁ ଲୋକ ମୃତ୍ୟୁ ବୋଲି ଘୋଷଣା କରିଦେବେ। ଏ ଜୀବନର ସଂଜ୍ଞା କ'ଣ? ଏ ଜୀବନ କାହାକୁ କୁହାଯାଏ? ଯିବେ କଟକକୁ ଗଲେ ସେଠି ଲେଖା ହେଇଛି ଆୟୁର୍ବିଜ୍ଞାନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ବି ଲେଖି ଲେଖା ହେଇଛି ଏସ୍ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଆୟୁର୍ବିଜ୍ଞାନ। କିନ୍ତୁ ଆୟୁ ମୋର ଏତିକି, ଏଟା କିଏ ମାପିକି ପଠେଇଛି ମୋତେ? ଠାକୁର କହିଲେ ଶୁଣ, ତୋର ପରମାୟୁ ଅଛି, ତୋର ଖାଲି ଆୟୁ ନାହିଁ, ତୁ ଟାଣି ଟାଣି ତୋର ଆୟୁକୁ ଲମ୍ବା କରିଦେଇ ପାରୁ। ଅର୍ଥାତ୍ ଅତି ସରଳରେ କହିଲେ ଆମ ଭିତରେ ଥିବା ଜୀବନୀ ଶକ୍ତିକୁ ତେଲିଆନ କରି ତାକୁ ବିସ୍ତାରିତ କରିଦିଆଯାଇପାରେ। ଆଜି ଯେତେ ବିଶୃଙ୍ଖଳା କ'ଣ ପାଇଁ? ଆଜି ଯେତେ ମଣିଷ ଭିତରେ ମରାମରି ଧରାଧରି, ତାର ଗୋଟିଏ ମାତ୍ର କାରଣ ହେଉଛି ତାର ଜୀବନୀ ଶକ୍ତି ଦୁର୍ବଳ ହେଇ ଆସିଲାଣି। ସେ ଭାବୁଛି ବୋଧେ ଯଦି ଏଇଟା ହୁଏ ତାହେଲେ ମୋ ଜୀବନ ତ ଅକାମୀ ହେଇଥିବ, ତେଣୁ ତାକୁ ବରବାଦ କରିଦେଲେ ଯିବ। ଅନ୍ୟ ଅର୍ଥରେ କହିଲେ ଜୀବନୀ ଶକ୍ତିକୁ ଯିଏ ପ୍ରତିରୋଧ କରେ ସିଏ ହେଉଛି ଆମ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସାର୍ଯ୍ୟ ଇତ୍ୟାଦି ଇତ୍ୟାଦି ପରମ ଶତ୍ରୁମାନେ। ତେଣୁ ଗୋଟିଏ ପଟେ ଜୀବନ, ଅନ୍ୟ ପଟେ ତାର ବାଧକ। ଯଦି ଜୀବନୀ ଶକ୍ତି ବଢ଼ିଯାଏ ତାହେଲେ ବାଧକ ଶକ୍ତି ନିଶ୍ଚୟ କମିଯିବ, ସେ ନିସନ୍ଦେହ। ତେଣୁ ମୁଁ ଯଦି ଜୀବନୀ ଶକ୍ତିରେ ତେଜିଆନି ହେଇଯାଏ, ମୋର ଶତ୍ରୁ କେହି ରହିବେ ନାହିଁ, ମୋର ସମସ୍ତେ ମିତ୍ର ହେବେ। ଯାହାକୁ ପ୍ରେମ ବା ଭଲ ପାଇବା କୁହାଯାଏ ସେଟା ଚାରିଆଡ଼କୁ ପାଇବ। ମୁଁ ଏକୁଟିଆ ବଞ୍ଚିବାକୁ ଚେଷ୍ଟା କରିବି ନାହିଁ। ଏଇଠି ତ ପାଖରେ ଦୁଇ ହାତ ଦୂରରେ ନଈ, ଯଦି କେବେ କେହି ବୁଡ଼ି ଯାଇଥିବ ଏଠି ନଈରେ ଭାସି ଯାଉଥିବ, ତାକୁ ସବୁଠୁ ବଡ଼ ପହଁରାଳି ଏଇ ଗାଁର କ'ଣ ଯାଇକିରି ବୁଡ଼େଇକି ମାରିଦିଏ? ସେ ତାକୁ ଯାଇ କଳେ ବଳେ କୌଶଳେ ଉଦ୍ଧାର କରିକି ନେଇ ଆସେ, କାରଣ ନଈ ସହିତ ରୁଝିବାର ତାର ପ୍ରାଣଶକ୍ତିର ତେଜିଆନତା ସେତିକ। ତେଣୁ ଯିଏ ଜୀବନୀ ଶକ୍ତିରେ ତେଜିଆନ ସେ ଅନ୍ୟକୁ ମରିବାକୁ ଦିଏନି। ପରମ ପୁରୁଷ ପରମ ଦୟାଳୁ ଅସମ୍ଭବ କଷ୍ଟ ସହ୍ୟ କରିଛନ୍ତି। ଆପଣ ଜାଣିଛନ୍ତି ସେସବୁ ବିଷୟରେ ମୁଁ ବିଶେଷ କଥା ରଖିବାକୁ ଚାହିଁବି ନାହିଁ। ଯାହାକୁ ଟିକେ ଆଗରୁ କହିଲି, ତାଙ୍କ ପରି କେହି ନାହିଁ। ବହୁ ପୁରୁଷୋତ୍ତମଙ୍କ ବିଗତ ସମସ୍ତ ପୁରୁଷୋତ୍ତମ ମାନଙ୍କର ଭାବ ସମାଜ ହେଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଭାବସ୍ଥ ହେଇଯାଉଥିଲେ, ମାତା କୌଶଲ୍ୟା ବଡ଼ ଚିନ୍ତିତ ହୋଇ ପଡ଼ୁଥିଲେ, ଏବଂ ସେତିକିବେଳେ ଅନ୍ୟମାନେ ତାଙ୍କୁ ଡାକିଲେ ସମସ୍ତେ ପୁରୁଷୋତ୍ତମ ବୋଲିକିରି ଆଖ୍ୟା ବି ଦେଇଦେଲେ, ସେତେବେଳେ ନୀରବ ରହୁଥିଲେ, ଚୁପ୍ ରହୁଥିଲେ, କିଛି କଥା କହୁନଥିଲେ। ମା କୌଶଲ୍ୟା ଦିନେ ରାମଚନ୍ଦ୍ରଙ୍କୁ ପଚାରିଲେ, କହିଲା ରାମ ତତେ ଲୋକମାନେ ପୁରୁଷୋତ୍ତମ କହୁଛନ୍ତି? ରାମଚନ୍ଦ୍ର କହିଲେ, କହିଲେ ମୁଁ ଜାଣିନି ମୁଁ କିଏ, କିନ୍ତୁ ମୁଁ ଜାଣିଛି ଯେ ମାଆର ଆଶୀର୍ବାଦ ହେଲେ ମୁଁ ଯାହା ନାହିଁ ତାହା ହେଇଛି। ସେତେବେଳେ ଦେଖାଯାଏ ତାଙ୍କ ଭାବ ଅବସ୍ଥା ସୃଷ୍ଟି ହେଇଛି ମର୍ଯ୍ୟାଦା ପୁରୁଷୋତ୍ତମ ସବୁ ରାମଚନ୍ଦ୍ର। କୃଷ୍ଣଚନ୍ଦ୍ରଙ୍କ କଥା ଦେଖନ୍ତୁ, ଏତେ ବଡ଼ ବିପ୍ଳବୀ ଜଗତରେ ନଥିବେ। ଆପଣ ଚିନ୍ତା କରନ୍ତୁ, କଂସ ଅର୍ଡର କରିଦେଇଥିଲା ଯେ ପ୍ରତିଦିନ ଲହୁଣୀ ନେଇକିରି ତୁମେ ଗୋପପୁରରୁ ମଥୁରାକୁ ଆସିବ, ଏବଂ ଶ୍ରୀକୃଷ୍ଣ ଛୋଟ ପିଲା, ତାଙ୍କର ଯେତେ ବାଲ୍ୟ ସାଥି ଥିଲେ ତାଙ୍କୁ ସବୁ ଶିଖେଇଦେଲେ, କହିଲେ ଲହୁଣୀ ରହିଲେ ସିନା ଘରେ ଛିଟିକି ଯିବ, ସବୁ ଖାଇଦେବା ଚୋରି କରିକି। ତାଙ୍କରି ଘରୁ ଆଗେ ଖାଇବା ଆରମ୍ଭ କଲେ ସମସ୍ତଙ୍କୁ ନେଇଛି, ମା ଦଶଟା ଯେତେ ଲହୁଣୀ ରଖିଲାଣି ସବୁ ଖୁଆଇଦେଲେ। ଗାଁଙ୍କ ଘରୁ ନେଇଗଲେ କେହି କେହି ଲୋମି ବୁଣିଥିବେ, ଯାଇକି ଦଶଦାଙ୍କ ପାଖରେ କମ୍ପ୍ଲେନ୍ କଲେ, କହିଲେ ତୋ ପୁଅ ପଶିକି ଲହୁଣୀ ସବୁ ଖାଇଦେଉଛି, କହିଲେ ଖାଇଦେଉଛି ଜଙ୍ଗିଲ ଦେଖିବା ଦେଖି। ତେଣୁ ସେଦିନ କହିଲା ହଉ ଧରିକି ଦେବେ ହେଇକିରି କହିକି, ତାର ଯେଉଁଠି ରଖିଥିଲା ସେଗୁଡ଼ା ଘଣ୍ଟି ବାନ୍ଧାର କଲା, ଯେତେବେଳେ ନେବେ ତ ଘଣ୍ଟି ବାଜିବ, ମୁଁ ଯେଉଁଠି ଥାଏ ନା କାହିଁ ଘଣ୍ଟି ଧରିକି ଆସିଲି। ଶ୍ରୀକୃଷ୍ଣ ଦେଖିଲେ ଇଏ କ'ଣ ଘଣ୍ଟି ବାଜିଛି, ଆଉ ଏଥିରେ ବୋଧେ କିଛି କଥା କରିଥିବ, କାଳେ ନିଶା ଫିଶା ମିଶେଇ ଦେଇଥିବ, ଘଣ୍ଟି ତ ମନା କଲେ କହିଲେ ତୁ ବାଜିବନି ନେଇନ। ତାଙ୍କ ନିର୍ଦ୍ଦେଶ କେବେ ଘଣ୍ଟି ବାଜିଲାନି, କୃଷ୍ଣ ଯେମିତି ହାତ ପୁରେଇ ପାଟିରେ ଲଗେଇ ଦେଇଛନ୍ତି ଘଣ୍ଟି ବାଜିଲା। ପଚାରିଲେ କିରି ତୁ ବାଜିବୁ କାହିଁକି ନା ଆଜ୍ଞା ସବୁ ମନା କରିଛନ୍ତି ମୁଁ ବାଜିବିନି, କିନ୍ତୁ ଭୋଗ ବେଳେ ବାଜିବି, ଏଇଟା ତ ମୋର ଆଶୀର୍ବାଦ ମୋତେ, ତେଣୁ ଆପଣ ପାଟିରେ ତେଲ ଯଦି ଭୋଗ ହେଲା ବୁଢ଼ି ଜାଣିପାରିଲା ଆସିକି ଧରେଇଲା କୃଷ୍ଣ, ଏବଂ ତାଙ୍କ ସାଙ୍ଗରେ ସବୁ ଛୁଆଙ୍କୁ ଧରିକି ଟାଣି ଟାଣି ନେଇକି ଯାଉଛି ଦଶଦାଙ୍କ ପାଖକୁ। କୃଷ୍ଣଙ୍କର ଗୋଟା କଳା ଥିଲା ଯେ ସେ କଣ୍ଠ ବଦଳେଇ କଥା କହିଦେଉଥିଲେ, କିଛି ବାଟ ବୁଢ଼ି ନେଲା ପରେ ତାରି ଦେଢ଼ୁଥର କଣ୍ଠରେ ସେ କଥା କହିଦେଲେ, ଯେମିତି ଜଣେ ବଡ଼ ତେଣୁ ସିଏ ବୁଢ଼ି ମୁଣ୍ଡରେ ଲୁଗା ଦେଇଦେଲା, ଓଡ଼ଣା ଯେମିତି ଦେଇଦେଇଛି। କୃଷ୍ଣ କହିଲେ ମୋ ଏ ହାତଟା କାଟିଲାଣି, ଏ ହାତଟା ଧରୁନ। ସେଠୁ ଶୁଣିଲେ ହଁ ଛୁଆ କଳିଆ ପିଲାଟା ତାହାକୁ ଧରିକି ସୋଧରେ ଟାଣିଲେଣି, ଆର ହାତଟାକୁ ଧରିଲେ ଧରେଇଦେଲେ, ଆର ହାତଟା ଧରିକି ଟାଣି ଟାଣିକି ଦଶଦା ମାଆଙ୍କ ଆଗରେ ଯେତେବେଳେ ଦେଖେଇଦେଲେ, କହିଲେ ଦଶଦା ମାଆ କହିଲେ କହିଲେ ତୁ ମୋ ପୁଅକୁ ଧରିକି ଆଣିଛୁ, ତୋର ଲହୁଣୀ ଖାଇଯାଉଥିଲା ନା? ହଁ ଦେଖିଲୁ, ଦେଖିଲେ ଦେଖିଲା ବେଳକୁ ଟାଣି ଦେଉ ପୁଅ। ତେଣୁ ଏଇ ଯେ ପରମ ବିପ୍ଳବୀ ପରମ ପୁରୁଷ କୃଷ୍ଣଚନ୍ଦ୍ର ସେଇ ଦିନ ବିପ୍ଳବ ଆରମ୍ଭ କଲେ, ଏଟା ଆମକୁ ଭଲ ଲାଗୁଛି। କିନ୍ତୁ ଚିନ୍ତା କରନ୍ତୁ, କଂସର ଏଇ ଯେ କଠୋର ନିର୍ଦ୍ଦେଶକୁ କେମିତି ଅତି ସ୍ୱାଭାବିକ ଭାବରେ, ସାଧାରଣ ଭାବରେ ଅକାମୀ କରିଦେଇଛନ୍ତି।
ତେଣୁ ଯାଇକି ଯେତେବେଳେ ଏମାନେ କହିଛନ୍ତି ଆଜ୍ଞା ଛୁଆମାନେ ଚୋରି କରି କେତେବେଳେ ଖାଇ ଦେଉଛନ୍ତି, ଆମେ ନିଜରେ ଶୋଇ ପାରୁନୁ, ରାତ୍ରି ଯେତେ ଜଗୁଛୁ କିଛି ରହୁନି, ଯାହା ଦଣ୍ଡ ତଟା ଦିଅନ୍ତୁ, ଆମେ ଆଉ କ'ଣ କରିବୁ, ଲୋନି ଆଉ ରହୁନାହିଁ। କଂସ କହିଛନ୍ତି ଯାହା ଯଦି ଖାଇ ଦେଉଛନ୍ତି ତମେ ଆଉ କ'ଣ ଦେବ, ସେଥିପାଇଁ ଲୋନି ଆଣିବା ବନ୍ଦ ହେଇଗଲ, ବିରୋଧ ନ କରି ନିରୋଧ କର, ଠାକୁରଙ୍କର ପରବର୍ତ୍ତୀ ଅବସ୍ଥାର ବକ୍ତବ୍ୟ କର, କାହାରି ଉପରେ ଜାହିର କରୁନାହାନ୍ତି, କାହାରିକୁ ବାଧ୍ୟ କରୁନା, ତୁ ଏଇ କଥା କରିବାକୁ ବାଧ୍ୟ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯେତେ କଥା ଦେଇଗଲେ, ଯୋଉ କଷ୍ଟ ଆମମାନଙ୍କ ପାଇଁ ସହ୍ୟ କରିଛନ୍ତି, ଆପଣ ବିଶ୍ୱାସ କରିବେ, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥାନ୍ତି ଶ୍ରୀ ଶ୍ରୀ ଠାକୁର, ତାଙ୍କର ଜୀବନ ରହସ୍ୟ ବେଶୀ ସମୟ ଆପଣମାନଙ୍କ ପାଖର ନେବାର ଅବକାଶ ମିଳିବ କି ନାହିଁ ଜାଣି, ମାତ୍ର ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥାନ୍ତି। ସାର୍ କହିଲେ କହିଲେ ଦେଖ ପ୍ରତିଦିନ ପରିଷ୍କାର ପରିଚ୍ଛନ୍ନ ହେଇକି ଆସିବ କ୍ଲାସକୁ, ଆଉ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ। କେତେ ଗୁଡ଼ାକ ପିଲା ପଢ଼ୁଥିଲେ, କେହି ପଚାରିଲେ ନାହିଁ, ତାଙ୍କୁ ଠିଆ ପଚାରିଲେ କହିଲେ ସାର୍ ଯଦି କୌଣସି ଦିନ ମୁଁ ପରିଷ୍କାର ଲୁଗାପଟା ପାଇବା ମୋ ପାଇଁ ସମ୍ଭବ ନ ହୁଏ ତାହେଲେ କ'ଣ କରିବି। ଶିକ୍ଷକ ମହାଶୟ ସମୟ ଚିନ୍ତା କଲେ, କହିଲେ ସେତେବେଳେ ମହିଳା ଲୁଗା ପିନ୍ଧିବ। ଆମେ ଗୁରୁଭକ୍ତି କଥା କହୁଛୁ, ସ୍କୁଲକୁ ଯାଉଛୁ, ଟିଚର ମାନଙ୍କର କଥା କହୁଛୁ, କିନ୍ତୁ ଠାକୁରଙ୍କର ଗୁରୁ ପ୍ରାଣତା କେତେ ଥିଲା ଆପଣ ଚିନ୍ତା କରି ଦେଖନ୍ତୁ। କେହି ପଚାରିନାହାନ୍ତି, ଠାକୁର ପଚାରୁଛନ୍ତି, ଯଦି ତାଙ୍କ କଥାରେ ହଁ କହିଦେଉଛନ୍ତି ତାହେଲେ ସବୁଦିନ ପରିଷ୍କାର ପରିଚ୍ଛନ୍ନ ଲୁଗା ପିନ୍ଧିକି ଯିବାକୁ ପଡ଼ିବ। ଯଦି କେବେ ଜୀବନରେ ଏଭଳି ଅବସ୍ଥା ଆସେ ଯେତେବେଳେ ତାଙ୍କୁ ଆଉ ସେ ଲୁଗା ପରିଷ୍କାର ଲୁଗା ନ ମିଳିପାରେ, ତାହେଲେ ସେତେବେଳେ ଗୁରୁଙ୍କ ଆଦେଶ ଆଉ ଭଙ୍ଗ ହବ ନାହିଁ। ଏଇଥିପାଇଁ ପୂର୍ବରୁ ପରମିଶନ ନେଇଗଲେ, ଠାକୁର ଯେମିତି କହିଛନ୍ତି କଲେ କଲେ, ସେତେବେଳେ ତାଙ୍କର ନ ଚେତାଳ ହବ। ତାର ଦଶ ବର୍ଷ ପରେ ଯେତେବେଳେ ଶ୍ରୀ ଠାକୁର ମେଡିକାଲରେ ପଢ଼ୁଥିଲେ, ଜାଣିଛନ୍ତି କି ଦୟନୀୟ ଅବସ୍ଥାରେ ଦିନ କାଟିଛନ୍ତି ଠାକୁର, ସେ କଥା ମନରେ ପଡ଼ିଗଲେ ଅନ୍ତରଟା ଏକଦମ ଦଗ୍ଧ ହେଇଯାଏ। ମୁଁ ଖାଲି ଠାକୁରଙ୍କୁ ଧରୁଛି ବୋଲି ନୁହେଁ, ବିଶ୍ୱ ନିଅନ୍ତା ମଣିଷକୁ ସବୁ ଦିଗରୁ କୋଉଠି କମ୍ କରି ରଖିଦେଇ ନାହାନ୍ତି, ଭରପୁର କରିକି ରଖିଦେଇଯାଇଛନ୍ତି। ଯିଏ ତାଙ୍କ ଜୀବନରେ ଫେରେ ଏଭଳି କଷ୍ଟ, ଠାକୁର ଏଣ୍ଟ୍ରାନ୍ସ ପରୀକ୍ଷା ଦେଇପାରିଲେ ନାହିଁ, ତାଙ୍କର ବନ୍ଧୁ ଜଣେ କାନ୍ଦୁଥାଏ, ତାକୁ ପଚାରିଲେ କାହିଁ କାନ୍ଦୁ, ନା ତମେ ସବୁ ପରୀକ୍ଷା ଦେବ, ମୋର ପରୀକ୍ଷା ଦେବାକୁ ଟଙ୍କା ନାହିଁ, ମୋ ବାପା ଭାରି ଗରିବ। ଠାକୁର ତା ପିଠିରେ ହାତ ମାରି କଲେ କହିଲେ ଚାଲ ତୁ କିଏ କହିଲା ତୁ ପରୀକ୍ଷା ଦେବୁନି, ତୁ ପରୀକ୍ଷା ଦେବୁ। ସେ ବି ଫର୍ମ ପୂରଣ କଲେ, କିନ୍ତୁ ବନ୍ଧୁ ନାଁରେ ଟଙ୍କା ଭରିଦେଲେ। ବାପାଙ୍କ ଆସି କହିଲେ ମୁଁ ଆଉ ପରୀକ୍ଷା ଫିସ୍ ଭରଣ କରିପାରିଲିନି। ବାପା କହିଲେ ବାପାଙ୍କର ବି ଆର୍ଥିକ ଅବସ୍ଥା ସେତେବେଳକୁ ଭଲ ନୁହଁ, ସେ ବହୁତ ଇତିହାସ, ତାକୁ ସେ ବିଲକୁଲ ପଇସା ଅଲଗା କଥା। କହିଲେ ତୁ ତ ଏଣ୍ଟ୍ରାନ୍ସ ପରୀକ୍ଷା ଦେଲୁ ନାହିଁ, ମୁଁ ଭାବିଥିଲି ତତେ ଡାକ୍ତରୀ ପଢ଼େଇଲି। ଠାକୁର ସେଇଠି ପଢ଼ୁଥିଲା ବେଳେ, ଯେତେବେଳେ ନୟାଗି ହାଇସ୍କୁଲରେ ପଢ଼ୁଥିଲେ, ସେତିକି ବେଳେ ପରମେଶ୍ୱର ଚକ୍ରବର୍ତ୍ତୀ ନାମକ ଜଣେ ମହାଶୟ, ସେ ଭାଇ ପ୍ରଧାନ କରିଛି, ଡାକ୍ତର ଥିଲେ, ଏବଂ ତାଙ୍କ ଘରେ ଠାକୁର ଗୋଟେ ଅନାଥ ଭଣ୍ଡାର ଖୋଲିଲେ। ନିଜର ଦୟନୀୟ ଅବସ୍ଥା କହିଲେ ନ ସରେ, ଖାଇବାକୁ ପାଞ୍ଚ ଟଙ୍କା ମାତ୍ର ଦେଉଥିଲେ ବାପା ମା ତାଙ୍କୁ ମାସକର ଖର୍ଚ୍ଚ ପାଇଁ, ତା ବି କିଛି ଦିନ ପରେ ବନ୍ଦ ହେଇଗଲା। ଗୋଟା ଅନାଥ ଭଣ୍ଡାର ଖୋଲିଲେ, ଯେତେ ଅନାଥ ବ୍ୟକ୍ତି, ଅନାଥ ପିଲା ପାଠ ପଢ଼ି ପାରୁନଥିଲେ, ଅନାଥ ବ୍ୟକ୍ତି ତାଙ୍କର ଘରେ ଖାଇବା ପିଇବାକୁ ନଥିଲା, ଘର ଘର ବୁଲି ତାଙ୍କର କେତେ ଜଣ ସାଙ୍ଗକୁ ନେଇକରି ଆଣିକି ସେ ପରମେଶ୍ୱର ଚକ୍ରବର୍ତ୍ତୀଙ୍କ ହାତରେ ଦେଉଥିଲେ, ଏବଂ ସେଇଠୁ ବଣ୍ଟା ଚାଲିଥିଲା। ବାପା ଯେମିତି ଏ କଥା କହିଛନ୍ତି, ଏଣ୍ଟ୍ରାନ୍ସ ପରୀକ୍ଷା ଦେଇପାରିଲନି, ପରମେଶ୍ୱର ଚକ୍ରବର୍ତ୍ତୀଙ୍କୁ ଯାଇକି ଠାକୁର ସେ କଥା କହିଲେ କହିଲେ ଆଜ୍ଞା, ଆଉ ବାପା ଯାଇଥିଲେ ମୁଁ ଡାକ୍ତରୀ ପଢ଼ିବି, କିନ୍ତୁ ଆଉ ମୁଁ ତ ଏଣ୍ଟ୍ରାନ୍ସ ପାସ୍ କରିପାରିଲି। ପରମେଶ୍ୱର ତୁମେ କିଏ କହିଲା, ତୁ ଯଦି ଡାକ୍ତରୀ ନ ପଢ଼ୁ ତାହେଲେ ଡାକ୍ତରୀ ବିଦ୍ୟା ରହିବ ନାହିଁ। ସେ ତାଙ୍କ ଉଦ୍ୟମରେ ସେ ଜଣେ ସେ ଯେଉଁ ମେଡିକାଲ କଲେଜରୁ ଖୋଲିଲା 1910 ମସିହାରେ, ଠାକୁର ସେଠି ପ୍ରଥମ ବ୍ୟାଚର ପ୍ରଥମ ଛାତ୍ର କହିଲେ ଅତ୍ୟୁକ୍ତ ହେବ ନାହିଁ, ଯାଇକରି କହିଲେ ଡାକ୍ତରମାନଙ୍କୁ ଯେଉଁମାନେ ଆଡ଼ମିସନ୍ ନେଉଥିଲେ, କହିଲେ ଦେଖନ୍ତୁ ମୁଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇପାରିନି, ଏଇଥିପାଇଁ ପରୀକ୍ଷା ଫିସ୍ ଭରିପାରିଲିନି, ପରୀକ୍ଷା ଫିସ୍ ଭରିଦେଲେ ମୁଁ ଏଣ୍ଟ୍ରାନ୍ସ ପାସ୍ କରିଦେଇଥାନ୍ତି, ମୁଁ ଏଣ୍ଟ୍ରାନ୍ସ ଫେଲ୍ ହେଇଛି ବୋଲି ଆପଣମାନେ ମୋତେ କହିପାରିବେନି। ତେଣୁ ଆପଣ ଯଦି ଛାତ୍ର ନେଉଛନ୍ତି ଏଣ୍ଟ୍ରାନ୍ସ ପାସ୍ କରିଥିବା ହେଲା, ମୋତେ ପଚାରନ୍ତୁ ପ୍ରଶ୍ନ, ଏବଂ ମୁଁ ଯଦି ଠିକ୍ ଠିକ୍ ଉତ୍ତର ଦେବି ଆପଣ ମୋତେ ନେବେ। ଗଣି ଗଣିକିରି 69ଟା ପ୍ରଶ୍ନ ସେ ଠାକୁରଙ୍କୁ ପଚରା ହେଇଛି, ଏବଂ ଏଭଳି ମୌଳିକ ଉତ୍ତର ତା ଦେଇଛନ୍ତି, ସମସ୍ତେ ଶବ୍ଦ ହେଇଯାଇଛନ୍ତି। ଯଦି ଏ ପିଲା ମେଡିକାଲ ନ ପଳେ ତାହେଲେ ମେଡିକାଲ ପାଠର କଥା ଛତା କରିବ ନାହିଁ। ଠାକୁର ଯେତେବେଳେ ମେଡିକାଲ ପଢ଼ିବ ବୋଲିକି ଠିକ ହେଇଗଲା, ବାପାଙ୍କଠୁ ଜଣେ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କଠୁ ଜଣେ କିଛି ଟଙ୍କା ଧାର ନେଇଥିଲେ, ଏବଂ ତାଙ୍କୁ ସେ ଗୋଟେ ଚିଠି ଲେଖିଲେ, କହିଲେ ଯେ ଏମିତି ତୁମେ ଯେଉଁ ଟଙ୍କା ଧାର ନେଇଥିଲ ଏପର୍ଯ୍ୟନ୍ତ ସୁଝିନ, ଆଉ ମୋର ପୁଅ ପାଠ ପଢ଼ିବ ସେଠି, ସେଠୁ ସେ ରାଜି ହେଲେ ମାସକୁ 10 ଟଙ୍କା ଲେଖା ଦେବେ, 10 ଟଙ୍କା ଲେଖା ଦେବେ, ଆଉ ଗୋଟେ ରହିବା ପାଇଁ ଘର ଯୋଗାଡ଼ କରିଦେବେ। ସେ ଯେ ବ୍ୟକ୍ତି ଉଦ୍ଧାରି ନେଇଥିଲେ, ତାଙ୍କର ଗୋଟେ କୋଇଲା ଗୋଦାମ ଥିଲା,
ସେ କୋଇଲା ଗୋଦାମରେ କୋଇଲା ବିକ୍ରି ହେବା ପାଇଁ ଯୋଉ ଛୋଟିଆ ଘରଟିରେ ବସନ୍ତି, ଯେ ହିସାବ କିତାବ ରଖିବା ପାଇଁ ସେଇ ଘରଟି ଠାକୁରଙ୍କୁ ଦେଇଦେଲେ, କହିଲେ ତୁମେ ଏଇ ଘରେ ରହିବ ଆଉ ଏଇଠି ତୁମର ରହଣି, ଏବଂ ଗୋଟେ ମାସକୁ 10 ଟଙ୍କା, ଦିନକୁ 2 ଅଣାର ମିଲ୍ ଠାକୁର ହୋଟେଲରେ ବ୍ୟବସ୍ଥା କରି ଖାଇଛନ୍ତି, 2 ଅଣାରେ କ'ଣ ମିଲ୍ ମିଳିଥିବ ଆପଣ ଯାଆନ୍ତୁ, ସେ ଜୀବନ କଥା କହିବାକୁ ଯାଉନି। ତେବେ ତାଙ୍କର ଖଣ୍ଡିଏ ମାତ୍ର ପ୍ୟାଣ୍ଟ ଏବଂ ଖଣ୍ଡିଏ ମାତ୍ର ସାର୍ଟ ସେଗୁଡ଼ିକ ପିନ୍ଧିକରି ଯାଆନ୍ତି ଠାକୁର କଲେଜକୁ, ଏବଂ ଆସିକି ତାକୁ ଓହ୍ଲେଇକି ଧୋଇ ଦିଅନ୍ତି, ତାକୁ ଝାଡ଼ି ଦେଲେ ତା ଦେହରୁ କୋଇଲା ଗୁଣ୍ଡ ଗୁଡ଼ାକ ଝଡ଼ି ପଡ଼େ। ତେଣୁ ମୋ ଘର ପାଖରେ ଗୋଟେ ସିମେଣ୍ଟ ଗୋଦାମ ଅଛି, ମୋ ଗଛ ବି ସିମେଣ୍ଟେଡ଼, ମୋର ଯାହା କିଛି ସବୁ ସିମେଣ୍ଟେଡ଼, ଏବଂ ଆପଣ ରାଧିକାମପୁର ବାଟେ ଯଦି ଯାଇଥିବେ ଦେଖିଥିବେ ସେ ଗଛ ଗୁଡ଼ାକ ଅଛି, ଏ ବି ସବୁ ସିମେଣ୍ଟେଡ଼ ଅଛି। ତେଣୁ ସେଇ କୋଇଲା ଝାଡ଼ି ଦେଲେ ଠାକୁରଙ୍କର ଲୁଗା, ମଇଳା ଲୁଗା, ତାଙ୍କୁ ଦିନେ ସାର୍ ପାସ୍ରୁ ବି ବାହାର କରିଥିଲେ ଯେ ତୁମେ ହିନ୍ଦୀ ଡ୍ରେସ୍ ପିନ୍ଧିକିରି ଆସିବ ନାହିଁ ବୋଲିକି। ପରମ ପୁରୁଷ ପରମ ଦୟା ବିଶ୍ୱର ଉଦ୍ଧାରକର୍ତ୍ତା, ଏଇ ଯେ 10 ଟଙ୍କା ଦବା କଥା କହିଥିଲେ, କିଛି ଦିନ ପରେ ତା ବି ବନ୍ଦ କରିଥିଲେ, ମର୍ଯ୍ୟାଦା ରକ୍ଷା କରନ୍ତି। ସେ ବାପାଙ୍କୁ ଜଣେଇଲେ ନାହିଁ ଯେ ତାଙ୍କର ଉଦ୍ଧାର ନେଇଥିବା ବ୍ୟକ୍ତି ପଇସା ଦେଉନାହାନ୍ତି, କାରଣ ସେ ଜାଣନ୍ତି ବାପାଙ୍କ ପାଖରେ ପଇସା ନାହିଁ। ମାଙ୍କୁ ବି ଜଣେଇଲେ ନାହିଁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଭଳି ବ୍ୟକ୍ତିତ୍ୱ ଥିଲେ, ସେହି ଦିନରୁ କଲିକତାର ରାସ୍ତାରେ ଚାଲିଗଲେ ଶହ ଶହ ହଜାର ହଜାର ସଂଖ୍ୟାରେ ଘରର ଦ୍ୱାର ମେଲା ହେଇଯାଉଥିଲା। କାହାରି ଘରେ ବି ଯଦି ଓଳିଙ୍କ ପାଇଁ ଅତିଥି ହେବାକୁ ଚାହିଁଥାନ୍ତେ, ତାକୁ ସାରା ଜୀବନ ତାକୁ ଅତିଥି ରଖିବା ପାଇଁ ଲୋକ ଥିଲେ, କାହାରି ଆଗରେ ମୁହଁ କଲିବେ ସମସ୍ତ କର୍ତ୍ତସ୍ୟ କରି ଦୀର୍ଘ 3 ବର୍ଷ କାଳ ଧରିକିରି କର୍ତ୍ତସ୍ୟ କରି। ଥରେ ଠାକୁରଙ୍କ ଚପଲ ଛିଡ଼ିଗଲା, ଚପଲ ଯାଇ ମୋତିକୁ ଦେଖେଇଲେ, କହିଲେ ଇଏ ଆଉ ମରାମତି ହେଇପାରିବନି, ଆଉ ମରାମତି ପାଇଁ ଯେତିକି ପଇସା ଦରକାର ହେବ ଠାକୁରଙ୍କ ପାଖରେ ତା ନଥିଲେ। ଖୁବ କଷ୍ଟରେ 13 ଅଣା ପଇସା ଯୋଗାଡ଼ କରିକିରି ଗୋଟା ଜୋତା କମ୍ପାନୀ ଗଲେ, କହିଲେ ମୋତେ ହଳେ ଜୋତା ଦିଅ, 13 ଅଣା ପଇସା ତାକୁ ଧରେଇ ଦେଲେ, ଆଗ ଦ୍ୱାରା କହିଲେ ପଇସା ନିଅ, ମୋତେ ହଳେ ଚର୍ଚ୍ଚି ଦିଅ। ସେ ଆଣିକିରି କଞ୍ଚା ଚମଡ଼ାର ହଳେ ଚର୍ଚ୍ଚି ଧରେଇଦେଲା, ଠାକୁର କହିଲେ ନା ଆକୁ ମୁଁ ଦେବିନି, ନା ଆଉ 13 ଅଣା ପଇସାରେ କ'ଣ ବୁଟ୍ ମିଳିବ, କହିଛନ୍ତି ପଇସା ବି ଦେଲା ନାହିଁ ଜୋତା ବି ଦେଲାନି। ସେଇଦିନ ଠାକୁର ଖାଲି ପାଦରେ ଚାଲିଲେ। ସେଦିନର ସାର୍ଙ୍କର ଠାରୁ ଶୁଣିଥିବା କଥା, ଯଦି କେବେ ଅକାଇଦାରେ ପଡ଼େ ବା ମୋତେ ନ ମିଳେ ନିର୍ମଳ ବା ସ୍ୱଚ୍ଛ ସଫା ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ, ତାହେଲେ ମୁଁ ସେଇ ମହିଳା ସାର୍ଟ ପିନ୍ଧିବି। ଏବଂ 3 ବର୍ଷ ସେମିତି କଟିଛି। ଦେଖନ୍ତୁ ଠାକୁର କେତେ, ଆମେ କହୁଛୁ ଶିକ୍ଷକ ଛାତ୍ର ଠାକୁରଙ୍କର ଶିକ୍ଷକତା କେତେ ଥିଲା, ଏ ରହସ୍ୟ ତ ଆହୁରି ରହସ୍ୟ, ତାଙ୍କ କଥା କ'ଣ କହିବେ। ଆଜି ତାଙ୍କର ଲୀଳା କୀର୍ତ୍ତନ ଆମେମାନେ କରୁଛେ, ବିଶ୍ୱରେ ଆଜି ଯାଏଁ ଏଟା ଘଟିନି। ମୁଁ କହୁଥିଲି ଆସିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସେ ବି ଭାବସ୍ଥ ହୋଇଛନ୍ତି, ପରମ ପୁରୁଷ କୃଷ୍ଣଚନ୍ଦ୍ରଙ୍କୁ ଭାବସ୍ଥ ହେବା ପାଇଁ ବାଧ୍ୟ କରିଛନ୍ତି ଅର୍ଜୁନ। ଗୋଟେ ଝୋଟିଆ ପ୍ରଶ୍ନ ପଚାରିଥିଲେ, କହିଲେ ଆପଣ କହୁଛନ୍ତି ଏ ଜ୍ଞାନ ଦେଇଥିଲେ ଆଗେ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦେଲେ ଇଚ୍ଛକଙ୍କୁ, ଇଚ୍ଛକୁ ଦେଲେ ମନକୁ, ଆପଣ ତ କାଲି ଆଇଛନ୍ତି, ସୂର୍ଯ୍ୟ ତ କୋଉ ଯୁଗରୁ ଅଛନ୍ତି। ସେଇଠି ଶ୍ରୀକୃଷ୍ଣ କହୁଛନ୍ତି ଯେ ତୋର ମନେ ନାହିଁ, ମୋର ସବୁ କଥା ମନେ ଅଛି, ତୁ ମୋତେ ଜାଣିନୁ, ଆଉ ନା ମୋତେ ତାହେଲେ ସେ ରୂପ ଦେଖା, ମୋର ବିଶ୍ୱାସ ହଉନି ଆପଣ ସେ। ତେଣୁ ଗୀତାର ଯେ ବିଶ୍ୱରୂପ ଦର୍ଶନ ଯୋଗରେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନ ତୁ ଖାଲି ଆଖିରେ ଦେଖିପାରିବୁନି, ଗୋଟେ ଦିବ୍ୟ ଦୃଷ୍ଟି ଦରକାର, ଧରା ଆମେ ସେ ଦିବ୍ୟ ଚକ୍ଷୁ କହିକି ତାକୁ ଦିବ୍ୟ ଦୃଷ୍ଟି ଦେଇଦେଲେ ଏବଂ ଦେଖେଇ ଦେଲେ ବିଶ୍ୱରୂପ। ଯେତେବେଳେ ଅର୍ଜୁନ ଏକଦମ ବିହଳ ହେଇକିରି ଗାଉଛି, ତୁମାଧିଦେବ ପୁରୁଷ ପୁରାଣ ସମସ୍ତ ବିଦର୍ଶ ପରମ ନିଧାନ ବେଦାସି ବେଦ୍ୟନ୍ତ ପରନ୍ତ ଧାମ ତୟା ତତ ବିଶ୍ୱ ଅନନ୍ତ ରୂପ ବାୟୁର୍ଦ୍ଧମଗ୍ନି ବରୁଣ ଶଶାଙ୍କ ପଦାପତି ତ୍ୱଂ ପ୍ରପିତା ମହର୍ଷ ନମୋ ନମସ୍ତେ ତୁ ସହସ୍ର କୃତ୍ୟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଏକଦମ ଭୂଇରେ ପଡ଼ିକି ପ୍ରଣାମ କରିଛି, ପ୍ରଭୁ ଆପଣ ସେ ରୂପ ସମ୍ବରଣ କରନ୍ତୁ, ମୁଁ ଆଉ ଦେଖିପାରୁନି। କିନ୍ତୁ ଶ୍ରୀକୃଷ୍ଣ ଭାବସ୍ଥ ସେ ସମୟରେ ପଦେ ହେଲେ କଥା କହିନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇଛି, ବୁଦ୍ଧଦେବଙ୍କ ପାଖରେ ଦେଖାଯାଇଛି, ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଦେଖା, ସମସ୍ତେ ଭାବସ୍ଥ ହୋଇଛନ୍ତି, କିନ୍ତୁ ସେତେବେଳେ ମୁହଁର ଉକ୍ତି କିଛି ହିଁ ନଥିଲା। ଠାକୁରଙ୍କର କୀର୍ତ୍ତନ ଯୁଗର କଥା, ଉଦଣ୍ଡ କୀର୍ତ୍ତନରେ ଠାକୁର ବ୍ୟାପ୍ତ ରହୁଥିଲେ ଏବଂ ଏଭଳି ନାଚୁଥିଲେ, 2-3 ପୁରୁଷ ଧରିକିରି ନାଚୁଥିଲେ। ସେତେବେଳେ ଆମମାନଙ୍କର ଦୁର୍ଭାଗ୍ୟ ଆଜି ସେଦିନ ନାହିଁ, କେବଳ ଜଣେ ମାତ୍ର ଥିଲେ କିଶୋରୀ ମୋହନ, ଯିଏକି ସେ ଗାମୁଛା ଏବଂ ସେ ରକ୍ତ ଭିଜା ଜାଗାକୁ ଅନେକ ଦିନ ଧରିକିରି ସାଇତିକି ରଖିଥିଲେ, ତା ପରମ ତୀର୍ଥରେ ପରିଣତ ହୋଇଥାନ୍ତା। ଠାକୁର ଏଇଭଳି ଭାବସ୍ଥରେ ନାଚୁ ନାଚୁ ତାଙ୍କ ଦେହରୁ ପିଚକାରୀ ପରି ରକ୍ତ ଗୁଡ଼ିକ ନିର୍ଗତ ହୋଇଥାଏ, ପିଠ ପିଠ ହେଇକି ରକ୍ତ ବାହାରିଯାଏ ଏବଂ ତୀର ମାରିଲା ପରି, ଏବଂ ତାଙ୍କର ସମୁଦାୟ ଶରୀର ରକ୍ତ ସ୍ନାତ ହୋଇଯାଏ। ଗାମୁଛା ଦେଇକରି ଯେଉଁ ଗାମୁଛାରେ ପୋଛା ହେଇଥିଲା ତାକୁ ଚିପୁଡ଼ି ଦେଲେ ରକ୍ତ ବାହାରି ପଡ଼େ,
ସେହି ଗାମୁଛାକୁ ସାହିତ୍ୟ ରଖିଥିଲେ। ଯେଉଁ କୀର୍ତ୍ତନ ଆରମ୍ଭ ହୋଇଥିଲା ତାଙ୍କ ଘରୁ ସେଠି ବି ସେହି ରକ୍ତ ଦାଗ ତାକୁ ବି ଅତି ସୁନ୍ଦରପଣରେ ସାହିତ୍ୟ ରଖିଥିଲେ ପରମ ତୀର୍ଥ ଭାବି ବିଶ୍ୱକୁ ଆଉ ସେ ଦୃଶ୍ୟ ଦ୍ୱିତୀୟ ଥର ପାଇଁ ମିଳିବ ନାହିଁ। ତା ନିଶ୍ଚିନ୍ନ ହୋଇଗଲା ଯେତେବେଳେ ଠାକୁର 1946 ମସିହାରେ ଯୋଗ ଛାଡ଼ିକି ଚାଲି ଆସିଥିଲେ। ଏଇଟା ଗୋଟେ ରହସ୍ୟ। ଠାକୁରଙ୍କର କେବେ ବି ଦିନେ ଯୋଗ ପ୍ରାଣାୟାମ ସାଧନା କରିନାହାନ୍ତି। ପତଞ୍ଜଳ ଯୋଗ ଦର୍ଶନ ମୁଁ ପଢ଼ିଛି, ସେଥିରେ ଯେତେ ଯେତେ ଯୋଗ କଥା କୁହାଯାଇଛି ଠାକୁର ତାଠାରୁ ଢେର ଢେର ଅଧିକା ଯୋଗ ସୃଷ୍ଟି କରିଦେଇଛନ୍ତି। ତାଙ୍କ ଶରୀର ସେତେବେଳକୁ ଗୋଟେ ମାଂସ ପିଞ୍ଜଳା ପରି ହେଇଯାଏ ଏବଂ ଯେମିତି ଗୋଲାକାର ହେଇଯାଏ, ଚକା ଗଡ଼ିଲେ ସେମିତି ଗାଡ଼ିର ଚକା ଗଡ଼ି ଗଡ଼ିଯାଏ, ସେମିତି ଗଡ଼ି ଗଡ଼ି ଚାଲିଯାଏ। କେତେବେଳେ ମାଛ ଡେଇଁଲା ଭଳି ଆକାଶକୁ ଛିଟି ପଡ଼ନ୍ତି, ଦୁମକିରି ପଡ଼ନ୍ତି। ତାଙ୍କର ସେସବୁକୁ ମାତା ମନମୋହନ ଦେବୀ ଛୁଆର ଏହି କଷ୍ଟ ଦେଖି ସେ ସହ୍ୟ କରିପାରିନାହାନ୍ତି। ସେଗୁଡ଼ା କାଇଦା କରିଛନ୍ତି, ତିନି ଜଣ ସ୍ତ୍ରୀ ଲୋକ ରଖିଛନ୍ତି ଏବଂ ତାଙ୍କୁ ତିନିଟା କଳସି ଧରେଇ ଦେଇକି କହିଛନ୍ତି ଯେ ତୁମେ ଯେତେବେଳେ ନାଚ ଆରମ୍ଭ କରିବେ ଏମାନେ ତୁମେ ତଳେ ଲୁଚେଇକି ପାଣି ଢାଳି ଦେବ, କାରଣ ସେଠିକାର ମାଟି ଟିକେ ଟିକିଟା ଏବଂ ଯେତେବେଳେ ପାଣି ଢାଳି ଦିଅନ୍ତି ଖସଡ଼ା ହେଇଯାଏ, ଏମାନେ ପଡ଼ନ୍ତି ଆଉ ଠାକୁରଙ୍କର ଭାବ ଅବସ୍ଥା କରେଇ ଦେଇନାହାନ୍ତି। ଏ ଭାବ ତ କେତେ ଦିନ ଧରିକି ରହିଛି ତା ଠିକଣା ନାହିଁ, ମୋ ଗଣିବାରେ 365 ଦିନରୁ ଅଧିକା, କିନ୍ତୁ ତାଙ୍କର ଶ୍ରୀମୁଖରୁ ସେତେବେଳେ ଯେ ବାଣୀ ବାହାରିଛି, ଏସବୁ ତାଙ୍କ ବିଶ୍ୱ ରହସ୍ୟ, ତାଙ୍କର ନିଜର ପରିଚୟ, ମଣିଷର ମଙ୍ଗଳ ସବ କଥା ସେଥିରେ ବହନ କରି ବର୍ତ୍ତମାନ ସେ ପବିତ୍ର ଗ୍ରନ୍ଥ ପୁଣ୍ୟ ପୁଥି ଆମେ ତାକୁ ପୂଜା ଅର୍ଚ୍ଚନା କରୁଛୁ। ତା ଭିତରକୁ ଯଦି କର୍ମ ହେଇଯିବ କାହା ପାଇଁ ପରମ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଜଣେ ପ୍ରଖ୍ୟାତ ବ୍ରାହ୍ମଣ ପରିବାରର ମଣିଷ, ସେ ଜାଣିଥିଲେ ତାଙ୍କର ଘର ଦ୍ୱାର ନେଇକି ରାଜିଥାନ୍ତେ। ଠାକୁର ଅନୁକୂଳ ଚନ୍ଦ୍ର ଯେଭଳି ବ୍ୟକ୍ତିତ୍ୱ, ଟଙ୍କା ପଇସା ତାଙ୍କ ପାଖରେ ଉଜାଡ଼ି ହେଇ ପଡ଼ୁଥିଲା, ଯେଉଁ ରୋଗୀ ଯେ ଶୋଇଲେ ସେ ଭଲ ହେଇଗଲା, ତାଙ୍କର ରୋଗ ଚିକିତ୍ସା ଥିଲା ଅସାଧାରଣ। ସେ ଆଗେ ମନରୁ ଆରମ୍ଭ କରୁଥିଲେ, କ'ଣ ପାଇଁ ଠାକୁର କହିଛନ୍ତି ଦେଖ ଡାକ୍ତରଖାନ ତ ରୋଗ ଚିକିତ୍ସା କରୁଛନ୍ତି, ଠାକୁର କହୁଛନ୍ତି ଆମେ ତିନିଟା ଜିନିଷ ନେଇକି ଜଗତରେ ଅଛୁ, ଦେହ ମନ ଏବଂ ପ୍ରାଣ, ତେଣୁ ମଣିଷ ରୋଗୀ ହୁଏ ଏ ତିନିଟା ଜାଗାରେ, କିନ୍ତୁ ତୁମକୁ ଆଗେ ନିଦାନ ବାହାର କରିବାକୁ ପଡ଼ିବ ଯେ କେଉଁ ଜାଗାରେ ସେ ରୋଗୀ ହେଇଛି। ଯଦି ତାର ପ୍ରାଣରେ ରୋଗ ତାହେଲେ ଦେହ ଚିକିତ୍ସା କଲେ ଭଲ ହବ ନାହିଁ, ତା ପ୍ରାଣ ଚିକିତ୍ସା କରିବାକୁ ପଡ଼ିବ। ଯଦି ମନରେ ରୋଗ ତାହେଲେ ମନ ଚିକିତ୍ସା କରିବାକୁ ପଡ଼ିବ, ଆଉ ଯଦି ଶରୀରରେ ରୋଗ ତାହେଲେ ଶରୀର ଚିକିତ୍ସା କରିବାକୁ ପଡ଼ିବ, ହୁଏତ ତିନିଟାଙ୍କ ମିଶେଇ ଚିକିତ୍ସା କରିବାକୁ ପଡ଼ିପାରେ। ଠାକୁରଙ୍କ ପାଖକୁ ଜଣେ ହେଲେ ରୋଗୀ ଫେରିଯାଇ ଗୋଟେ ବର୍ଷ ଭିତରେ ଚହଳ ପଡ଼ିଗଲା ଏବଂ ସେଥିରେ ଠାକୁର ଦେଖିଲେ ଯେ ମନ ରୋଗ ମନ ବ୍ୟାଧିର ନିରାକରଣ ନହେଲେ ହେବନି, କୀର୍ତ୍ତନ ଯୁଗ ଆରମ୍ଭ କଲେ ଏତେ କଷ୍ଟ ତାଙ୍କ ଶରୀରକୁ ଯେ କଷ୍ଟ ଦେଇକିରି ଏତେ କଥା ଜଗତକୁ ଜଣେଇ ଦେଲେ, ନହେଲେ ଜଗତ ଜାଣିପାରିନଥାନ୍ତା। ତାଙ୍କ ଭାବ ସେ ନ ପ୍ରକଟ କଲା ପର୍ଯ୍ୟନ୍ତ ତାଙ୍କୁ ବୁଝିପାରିବା ସମ୍ଭବ ନୁହଁ। ଠିକ୍ ଫାର୍ ଫାର୍ ଆଉ ଏ ଭ୍ରମା ଆମକୁ ବହୁତ ଯୁଗର ଆଗରେ ମିଳିକିରି ତାଙ୍କୁ ଯୁଗ ପୁରୁଷୋତ୍ତମ କୁହାଯାଏ। ତେଣୁ ମଣିଷର ପ୍ରୟୋଜନ ମାଫିକ ଯାହା ଯାହା ଦରକାର ତାଙ୍କେ କହିଛନ୍ତି। ମୁଁ ଆରମ୍ଭ କରିଥିଲି ଜୀବନ କଥା, ଏ ଯେ ଜୀବନ ବିଷୟରେ ଆମେ କ'ଣ ଚିନ୍ତା କରୁଛେ, ଆମେ ଭାବୁଛେ ଈଶ୍ୱର ଆମକୁ ଜୀବନ ଦେଇଦେଇଛନ୍ତି, ତ ଦେଇଛନ୍ତି କି ରୂପରେ ଦେଇଛନ୍ତି ବା କିଭଳି ଭାବରେ ମୋ ପର୍ଯ୍ୟନ୍ତ ଆସିଛି ସେ ରହସ୍ୟ ଠାକୁର ଉନ୍ମୋଚନ କରିଛନ୍ତି। ଠାକୁର କହିଲେ ଯେ ଫ୍ୟୁଜନ୍ ହେଲା ଦେଇ ରାମି ପିତାମାତାଙ୍କର ସମକାଳୀନ ଆକର୍ଷଣ ଯାହା ପରସ୍ପରକୁ ନିବିଡ଼ ଭାବରେ ବାନ୍ଧି ରଖେ, ସେଇ ଶ୍ରଦ୍ଧାର ଘନୀଭୂତ ରୂପ ହେଉଛ ତୁମେ ଏବଂ ତୁମର ଜୀବନୀ ଶକ୍ତି। ମୋର ବାପା ମୋ ମାଆକୁ ଯେତିକି ଶ୍ରଦ୍ଧା କରୁଥିଲେ, ମା ବାପାଙ୍କୁ ଯେତିକି ଶ୍ରଦ୍ଧା କରୁଥିଲେ, ସେଇ ତାଙ୍କର ପାରସ୍ପରିକ ଆକର୍ଷଣ ଭିତରୁ ମୋ ଭଳିଆ ଯେଉଁ ଛୁଆଟିକୁ ସେ ଜନ୍ମ ଦେଇଛନ୍ତି ତା ସାଙ୍ଗରେ ଚାଲି ଆସିଛି ମୋର ଜୀବନୀ ଶକ୍ତି, ତାର ସାମର୍ଥ୍ୟ ତାର ଫୁଟେଇ। ତେଣୁ ଠାକୁର କହିଲେ ସୁନାଟା ମୋର ଲକ୍ଷ୍ମୀଟା ମୋର, ଆଗେ ତୁ ଏଇ ବାହାଘରଟାକୁ ସ୍ୱତନ୍ତ୍ର ତାକୁ ସୁନ୍ଦର କରିପକା, ତୁ ଯଦି ଜନ୍ମ ହେଇଯାଇଛୁ କିଛି ଜାଣିଛୁ ନାହିଁ, ତୁ ଯେକୌଣସି ତୋର ପ୍ରାଣ ସମ୍ବେଗ ନେଇକି ଆଇଥା, ଯେତେ ନିଷ୍ପ୍ରଭ ହେଇଥାଉ ଯେତେ ଯାହା ହେଇଥାଉ ତୁ ଆଗେ ଏଇ ନାମ ନେଇଯା, ନାମ ତୋର କାନରେ ପଡ଼ିଲା କ୍ଷଣି ତାହାର ଜ୍ୟୋତି ବିକିରିତ ହେଇ ଉଠିବ, ଏହା ହିଁ ହେଉଛି ଜୀବନର ନାମ। କେହି ଜଣେ କରିକିରି ଦେଖୁ ପରୀକ୍ଷା ସ୍ୱରୂପ ଯଦି କେହି ଦେଖେ ଯେଉଁ ମୁହୂର୍ତ୍ତରେ ନାମରେ କାନରେ ନାମ ପଡ଼ିବ ସେଇ ମୁହୂର୍ତ୍ତରୁ ତା ଭିତରଟା କେମିତି ଉତ୍ଫୁଲ୍ଲିତ ହେଇ ଉଠିବ, ସେ ନାମ ପଢ଼ୁ ନ ପଢ଼ୁ କାନରେ, ଏବଂ ତା ଉପରେ ଯଦି ପ୍ରତିନିୟତ ସାଧନା କରାଯାଏ ଯାହା ଠାକୁର କହୁଥିଲେ ଏକ ସ୍ୱାଭାବିକ ଭାବରେ ହେବା, ଏବଂ ମୁଁ ଯୋଗ ସାଧନାର କହୁଥିଲି 12 ଥର ନବ ପବନ, ଯେତେବେଳେ ପବନ ଭିତରକୁ ଯିବ 2 ଥର ରଖିବ 4 ଥର ଛାଡ଼ିବ 6 ଥର, ଏଇ କ୍ରମରେ ଯଦି ମଣିଷ ନାମ କରିପାରେ ସେ କ'ଣ ହେଇଯିବ ତାହା ଆଉ ତ ନ କହିଲେ ଭଲ, ନ ଖୋଜିଲେ ଭଲ। ଠାକୁର ଏ କହିଲେ ଏଇ ନାମ ଆଗେ ନେ, ଯଦି ସେଇ ନାମ ନେଲେ ତୋର ଯାହା ଯେଉଁ ଅବସ୍ଥା ତୁ ଯେମିତି ଅଛୁ ତୋର ପ୍ରାଣଶକ୍ତି ସେ ଜ୍ଞାନ ହେବ, ପ୍ରାଣଶକ୍ତି ସେ ଜ୍ଞାନ ହେଲେ କ'ଣ ହେବ। ଆମେ ଜୀବନରେ ଅନେକ କଥା ଚାହୁଁ, ମାତ୍ର 5ଟା କଥା ଚାହୁଁନା, ଆମେ ନ ଚାହିଁବା କଥା ମାତ୍ର 5ଟି, ସେଥିରୁ 6ଟା ବି ନାହିଁ, ତାରି ଭିତରେ ସବୁ ଅଛି।
প্রথম ওলা আমি কেই মৃত্যু চাও না, কাকে পচারলে ভাই তু মরিব তো আমি মরি, আমি মৃত্যু চাও না, আমি বার্ধক্য চাও না, আমি দারিদ্র চাও না, আমি রোগ চাও না, আমি নিন্দা চাও না, এই সব গুড়িক এইটি মিলব ঠাকুর সেইটি সেদিন তো পরম পুরুষ কৃষ্ণচন্দ্র কইছিলে যাদব সেই ধ্রুব মৃত্যু ধ্রুব জন্ম মৃত সত্য যে জন্ম হয়েছে সে মরিব, ঠাকুর কহিলে তাকে টিকে মরনা মারনা পার তো মৃত্যুকে অবলুপ্ত কর, তুমি পারিব মৃত্যুকে অবলুপ্ত করি তা যেমনি সেটা মহর্ষি পতঞ্জল তাঙ্ক দূরদর্শনে কইছেন যে তুমি যদি তোমার তীর্থশক্তি কু সর্বোচ্চ স্তরকে নিয়ে যাই পার তাহলে তোমার চেতনার মৃত্যু হবে না, তুমি নতুন জয় হয়েযিব, তুমি জাতিস্মর হয়েযিব। ঠাকুর ঠিক সে কথা কহিলে গোটে পানি হয়েছিল কইছেন যেতে বি প্রাজ্ঞ হুয়ে না তুই এইটা নোবেল পুরস্কার বিজেতা, যেতে বি প্রাজ্ঞ হুয়ে না তুই এইটা তু কৌশি বৈজ্ঞানিক এইটা তু ইঞ্জিনিয়র, যেতে বি প্রাজ্ঞ হুয়ে না তুই কিংবা মহান বিদ্যাধ সবু পাইবা যে নিরর্থক তো নহেলে চেতন জাতি বৈজ্ঞানিক মরিব তার জ্ঞান শেষ আইনস্টাইনক ভাষার মু যা কইগলি তাকে লোক সম্মুখে পৌঁছাব দুই ছ বর্ষ লাগবে সেদিন আমি বলছি না আগে আসলে তার ফল পাইব আমি কল করব। ঠাকুর কহিলেন এই যে নাম দীক্ষা কথা এইটি কুয়া যায় দীক্ষা ভিতরে হি অতি নাম প্রাপ্তি এবং সে নাম হচ্ছে প্রাণর সম্ভব সৃষ্টি কথা আর এই মা মানে বলছেন অন্য মু অনেক জায়গায় কই সেদিন আমি কৌশলী আজ বি আউ থরে রিপিট করছি বন্ধি থাকা যাকে কই মা শব্দর অর্থ আজি যাকে বিশ্বকে জনা নথিলা সবু ডিকশনারি খোঁজিকে দেখিছি হিন্দি বঙ্গলা ইংরাজি সংস্কৃত যেতে ডিকশনারি ওড়িয়া সবু ডিকশনারি খোঁজিকে দেখিছি মা শব্দর গোটিয়ে অর্থ পাইছি তা হচ্ছে যে সন্তান মানুষ জন্ম দিয়ে ঠাকুর সেদিন এইভাবে অনেক মা বসছিল তাঙ্কু পচারে কলে আজ তো মা কেন কুয়াছে সেই উত্তর দেইপার নথিলে জনে মা খেয়াই কলে আমি তো আপনার অনুগ্রহ বুঝলি মা ঠাকুর কলে তু তোর আর গোটা না অছি তু জননি তোতে মা কেন কুয়াছে কইলে শুন খালি তাঙ্কু নুহ সমুদায় বিশ্বকে শুনে কইদেলে তু মাপি দৌ বুলি মা তেমন মতে মাপি কি জগতকে যে ছাড়িছি কেটে দিন রোগে শোইবি কেটে হসিবি কেটে কান্দিবি কেটে ভেঙ্গা হবি কেটে খাইবি কেটে কোণ করিবি সে সবু আম মানুষ কথা সে মা মাপি মাপিছি কাহ পিতাঙ্ক ভিতরে থাকা জীবনী শক্তি কু সামর্থ্য কু যেভাবে ভাবে সে মাপিছি সেই অনুসারে মু জগতকে পাই ঠাকুর সেথিপাই কহিলে ডু ইউ নো দি মেকানিক্যাল এক্সপ্রেশন অফ ইউর লাইফ তোমার জীবনর যন্ত্রণ ক্রিয়াকে জানো তো জীবনটা তো নেইকি চালছ সে কেউ যান্ত্রিক অভিব্যক্তি দিয়ে আসছে তা বুঝিছ তো যদি বুঝিথাও তাহলে মু যা কৌছি তা হি করে যা তুমি কিছু নহলে তা ভিতরে আর কিছু ন দিও কিন্তু প্রচন্ড শ্রদ্ধা এবং প্রচন্ড জীবনী শক্তি দিয়ে ছাড়িব জগতকে যা কৌশি বাধা বন্ধনকে অতিক্রম করে আসতে চালিব তা যদি ন কর তাহলে মু নিরুত্তর নিরুপায় মু গোটে এমনি পক্ষী গোটে জায়গায় বসিকি ডাকুছি মু মনর কথা কৌছি তুমমানঙ্ক উপরে ছাড়িদেবি যাহা দেলি তা বিধি বাণী বি দেইদেলে নিশ্চিল বিধিকে অবমাননা করিপার তা ছিল্ল করিপার তাকু সে স্বাধীনতা তোমার অছি কিন্তু প্রকৃতি তার নির্মম আঘাত আনিবারে রিহাতি দেব না এ স্বাধীনতা প্রকৃতির বি অছি বুঝ যদি শ্রেয় বিবেচনা কর তাহা হিঁ কর যদি প্রকৃতির নির্মম আঘাত আনিবা আমি সহ্য করিবাকে চাহুনাহ তাহলে জানন্তু তাঙ্করি পছরে চালিবার ব্রত নেই গগন গগন মুখরিত ধরি গাইবা বন্দী পুরুষোত্তম।